Oh,
सब ठीक अछि ना ओके सर ओके लिसा बहुत बढ़िया टिके रिवाइंड करलु एटा को हां आको टिके रिवाइंड करो केमती लगिला मझियो बॉम्बे मॉडल को ठु माने मो कहिबा कथा हला तांको ठु फलो लागु छि ना खाली लकी नहि बहुत सुंदर दिसे हां दीटा जको गुण अछि हे भगवान तहरी नजर न लागि जाउ तम्मो झे तो किछि गुण रे कम नहि ना बाघुणी रो झे तो बाघुणी हबो ना ए कथा आपण कहचंती ना रागनी जमा मो उपरे बाकी सबु प्रताप बाबूंकर काम किछि मॉडल मानकर मा माने कहंती मॉडल जेमिति भी होउ न काही प्रताप सारंग फ्रेमिंग रे पूरा सुंदर देखा जांती हो कि नहीं कोई एकदम ठीक कहिन सर एकदम रामरो बढ़िया चेहरा करो हो कि नहीं आउ तो कोनो यदि गुरुजी ए कथा करि परिबे त ताहेले तांको ईट कॉस्ट्यूम पिंधेई न जाय परिबे ना एमिति भी कोन कथा फ्रेश मुह दरकार फ्रेश मॉडल दरकार एमिति कथा कोंती प्रताप सर तम कथा निश्चय मु तांको पाखरे कहिबी नमस्ते अंकल तमको जणा आछ ने से केते समय पोइन तो शूटिंग कलाणी हां आमा ए कुमार केमिति म कॉस्ट्यूम इथरे कोन बडो कथा गोटे छोटो स्कर्ट आ गोटे छोटो ब्लाउज मो मेकअप देखलु केमिति हेछि लिसा आठु आगुर केबे सुंदर देखा जाय छी तू देखे जेते पवन देले भी कपडा उठिलानी ए केमिति उठिलानी सुभाष हां बहुत बढ़िया लागु फैन रो विभिन्न प्रकार शॉट दरकार से भी डिफरेंट स्टाइल रो हां माला सर वार्क इज ऑलमोस्ट ओवर फैन रो किछ शॉट नबो ओके सर नोट करो सर अनुरा कॉल ओ साइड रह जा हां आपण न आपण जानत ये अलग अबे ए मो नाम मधु मु बहुत थोर तते कहिछि यार छोर मते टाग ना एमिति कथा मो पगर गोटे असिस्टेंट कैमरा मान थिला त तोरी भलिया पतला दुर्बल थिला तबे तते देखे ता कथा माने पड़ जाय ता ना भास्कर ओ जे तुमको छाडी पड़ेला मु त तक कामर बाहर कर देनी ना से ता करियर बनेय पय जायछि ना तू टिक मो पय पानी नै किरास ए मो प्रोडक्शनर लोक न मो ड्राइवर मु ताकू कहउछि हो हो सुन कालठन तो एटी शूटिंग चल छले तोर तो देखा नथिला आज जेतळ नुवा टोकी चली आसला पूरा दौड़ी कर चली आसिलु आज आपण नेले ना मु सप्ताह हले अपेक्षा करी छी अच्छा तू ताले स्क्रिप्ट पढुछु आउ केत्ते काम अछि तोर एटी करबाकु ए पंखा यार्ड को बुला तो लाइट साउंड लाइट साउंड हां जी आ पापा शूटिंग रे अछि जी हां मु काली जी रे मां दी दिन छुट्टी अछि नियंत सर हां मु तो पर फोन करछु नमस्कार सर नमस्कार सकाळ थरे नमस्कार कलो ना बेसी करिवा दरकार नै से सब चोर माने करोंती तमे जाओ केते थर त नै रे महा मुगडा चोर विषय रे कथा आउतली मामु परे कथा आउची रखु जी सर हां पंखा रो शॉट नै लटी सर आपण गोटे रिक्वेस्ट अछि कोन रिक्वेस्ट हां नमस्कार तमको त मु बहुत दिन ला देखि नै भावेतिली आ मते एटी चांस मिलि गेलै तमे काई सेम भाबु छ सर ये कहू छी एटी गोटे शॉट दबो तब आ एटा होस तार रिक्वेस्ट मु पेपर रे पढतिली तमे को फिल्म रे हीरोइन होछ बोली ना से हे पालन सर गोटे खराब टीम थिला तांगो सहित मते जणा नथिला ओडिया करबा पोरे हिंदी तमिल तेलुगु ए सब करबा पई कहले मते भलो लागला नि से सब सत कहबा गले से डायरेक्टर को ओडिया भी जणा नथिला मते भी चांस देबे सर मु गरीब नै सर किंतु एटा मोर फैशन अछि सर ओके ओके माला यस सर गोटा साबुन आड अछि ना हां सर सेटा हम कार्तिका को दे दियो नै सर आनंद सर लिसा अरे निशा एबे गोटा शॉप रे आड करछि ना सान को सहित मु कथा आबी तमे एटा करबो हैला ओके थैंक यू सो मच मु बहुत खुशी गुरुजी का आड अछि ना काम करियो में बहुत खुशी लागिबो साबुन ही तंता खाली कह देता नहीं सर सर गोटे मत रुओ तू एबे जाय तो सब ठीक ठाक चली तला एबे कौन प्रॉब्लम है ला या परे कहा को पचारीबा दरकार से डायरेक्टर ता ना कौन गुरुजी ताकू देखले जणा पड़छी से जेमिति सब पैसा दउछो दी हां त
ତମର ବି କ'ଣ ଦରକାର? ଏମିତି କ'ଣ କହିବି, ମୁଁ କିଛି ବୁଝିପାରୁନି। ଓ ବାବୁ, ସେ ଖଟ ଉପରେ ଯୋଉ ଝିଅଟା ଶୋଇଥିଲା ନା, କାହା ଉପରେ? ଏବେ ଯୋଉ ସୁଟିଂ ଦେଖୁଥିଲ ନା, ସେଇ ଖଟ ଉପରେ। ଆଚ୍ଛା, ଆପଣଙ୍କ ପଙ୍ଖାର ନା ସେଇଟା ଆକ୍ଚୁଆଲି ଗ୍ରାଫିକ୍ସ ଜରିଆରେ ହବ, ଆଉ ସେ ଗ୍ରାଫିକ୍ସ ଉପରେ ଫିମେଲ ଭଏସ୍ରେ ତମ ପଙ୍ଖାର ନା ଏକଦମ ଝାକାସ ଶୁଣାଯିବ। ଫିମେଲ ଭଏସ୍ ମାନେ ଝିଅ ପିଲା ଭଏସ୍ରେ? ତା ମାନେ ଝିଅର ନାଁଟା ରହିବ, ଇଆର କ'ଣ କରାଯିବ? ହଁ ସାର୍, ଶୁଣନ୍ତୁ ଶୁଣନ୍ତୁ, ଆରେ ସାର୍ ସାର୍, ଆଉ ଗୋଟେ କଥା ପଚାରିବାର ଥିଲା। ଆରେ ତମେ ମୋତେ କ'ଣ କ'ଣ କହୁଛ? ଆପଣ ଏଡ଼େ ବଡ଼ କୋଟିପତି, ଆପଣ ମୋତେ କ'ଣ ଡାକିଲେ? କ'ଣ କହିଲେ? ସାର୍ କହିଲେ, ଆରେ ବଡ଼ ବାବୁ ମୋତେ ଭିଲିଆନ୍ ଡାକନ୍ତି, ଆପଣ ବି ମୋତେ ସେମିତି କ'ଣ ଡାକନ୍ତି? ଆରେ ଭିଲିଆନ୍, ମୁଁ ତ ଆପଣଙ୍କୁ ମଜାକରେ ଏମିତି କହୁଥିଲି, ଆପଣ ତ ପୁରା ସିରିୟସ୍ ନେଇଗଲେ। ଠିକ୍ ଅଛି, ଆରେ ଭିଲିଆନ୍ ସାର୍, ୟା ପରେ କ'ଣ ହବ? ଏବେ ତ ପ୍ୟାକ୍ଅପ୍ ହେଇଗଲା, ଖାଲି ଷ୍ଟୁଡିଓ ଭିତରେ କାମ ବାକି ଅଛି। ସବୁ ଠିକ୍ ଅଛି, ମୁଁ କ'ଣ କହୁଥିଲି, କିଛି ଅଲଗା କଥା ଥିଲା। ଓ, ମିକ୍ସିଂ ଆଉ ଗ୍ରାଫିକ୍ସ ବିଷୟରେ ପଚାରୁଛନ୍ତି ତ? ଆବେ ମିକ୍ସିଂ ଡବିଂ କଥା ନୁହଁ, ମୁଁ ଏତେ ବୋକା ନୁହଁ। ମୋ ଫ୍ୟାନ୍ ଆଗରେ ଯୋଉ ମଡେଲଟା ଥିଲା ତା ନାଁ କ'ଣ? ଲିସା, ପୁରା ନାଁ ଏଲିଜାବେଥ। ହଁ, ସେ ଯିଏ ବି ହଉ, କିନ୍ତୁ ବାକି କଥା କହିଦେଇଛ ନା? କୋଉ କଥା? ଆରେ ପୁଣି, ଆରେ ଯେତେବେଳେ ପ୍ରୋଜେକ୍ଟ ମୋ ପାଖରୁ ତମେ ତମ ବାପା ନେଇଥିଲ, ବହୁତ କଥା ମୋତେ କହିଥିଲ, ଏସବୁ କଥା ଭୁଲିଗଲ ନା? ଆରେ କିଏ ନିଶା? ଆରେ ମୋ ଭାଇ, ତମଠୁ ବହୁତ ଭଲ ଭଲ ଲୋକ ତାକୁ ପାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ମିଳିଲାନି। ତା ମା ନା ଗୋଟେ ରାକ୍ଷସୀ, ସିଏ ଯେତେବେଳେ ଜଳିକି ଆସିବ ନା, ତମ କମ୍ପାନୀର ପଙ୍ଖା ଗୁଡ଼ା ଆପେ ଆପେ ସବୁ ବୁଲିବ, ବନ୍ଦ କଲେ ବି ବନ୍ଦ ହବ ନାହିଁ। ଆରେ ସେ କଥା ନୁହେଁ ସାର୍, କଥା କ'ଣ କି, ଆପଣ କହିଥିଲେ ସବୁ ମଡେଲ ଆଭେଲେବୁଲ ହେବେ ବୋଲି, ସେଥିପାଇଁ ସବୁ ପଇସା ମୁଁ ଖର୍ଚ୍ଚ କଲି। ଆରେ ମୋ ଭାଇ, ମୁଁ ତୁମକୁ ଖାଲି କହିଲି ଲିଜା ହେଇପାରିବନି, ଆହୁରି ବହୁତ ମଡେଲ ଅଛନ୍ତି ନା। ଆଚ୍ଛା, ଆଉ ନୁହେଁ ତ କ'ଣ, ମୋ ପାଖରେ ଆହୁରି ଝାକାସ ମଡେଲ ଅଛନ୍ତି। ତା ମାନେ ମୁଁ ଯାହା ଶୁଣିଥିଲି ସବୁ ସତ କଥା? ଆରେ ସତ କ'ଣ, ପୁରା ଗରମା ଗରମ। ସେଇଟା ହିଁ ଦରକାର। କ'ଣ ଗରମା ଗରମ ଦରକାର? ସେ ପୁରା ଫୋର୍ସିଲ ଅଛି। ଫୋର୍ସିଲ ଯଦି ତୁମେ କହୁଛ ଆଉ ଥରେ ଦେଖିବା ପାଇଁ। ମାଲଦୀଟା ବହୁତ ବଢିଆ ହେଇଛନ୍ତି। ଇଏ ଗୋଟେ ଆଡ୍ ସୁଟିଂ ପାଇଁ ଆସିଛି। ଏମିତି ଷ୍ଟୁଡିଓ ମୋତେ ବି ଦରକାର। ଆପଣ ଯାହା କଥା କହୁଛନ୍ତି ତାଙ୍କର ପର୍ସନାଲ ସେକ୍ରେଟାରୀ ମୁଁ, ଏ ଷ୍ଟୁଡିଓର ଅଲ୍ ଇନ୍ ଅଲ୍ ମୁଁ। ଏବେ କୁହ କାହିଁକି ଆସିଛ? ଏ ଟୋକା କ'ଣ ତାଙ୍କ ସାଙ୍ଗରେ? ଆକ୍ଚୁଆଲି ମୁଁ ବି ଏଠି ଅଲ୍ ଇନ୍ ଅଲ୍ ଭଳିଆ ଅଛି। ହଁ, ସେ ମାଲିକ ପାଇଁ ତମ ଦୁଇ ଜଣଙ୍କର ନିହାତି ଦରକାର କ'ଣ? ସେମିତିରେ ବି ମୋର ବହୁତ କାମ ଅଛି, ଶୁଣିପାରିଲନି ବୋଧେ? ମୋତେ ତ କିଛି ଜଣା ନାହିଁ, କିନ୍ତୁ କହିଥିଲେ କାମ ଅଛି। ହଁ, ଏଇ ଅଣ୍ଡରଗାର୍ମେଣ୍ଟ ଭଳିଆ। ସେଇ କଥା ତ ଲେଡିସ୍ ମାନଙ୍କ, ଲେଡିସ୍ ନେଇ ବାଡିସ୍ ବାଡିସ୍। ଏଇ ଝିଅଟି ମଡେଲ? ହଁ, ଟିକେ ଠିଆ ହୁଅ। ଆରେ ତମେ କାଇଁ ଉଠୁଛ, ବସ, ତୁମେ ବହୁତ ଜାଗାରେ ଉଠୁ, ବସ ହେଇଛ। ହଁ, ଠିଆ ହେଲ। ଟିକେ ବୁଲିଲ? ଆଚ୍ଛା, ବଡ଼ ସାର୍ ଏ ଝିଅକୁ ଦେଖିଛନ୍ତି? ଏ ଫଟୋ କ'ଣ 3D ନା କ'ଣ? ଯିଏ ପଇସା ଖର୍ଚ୍ଚ କରୁଛି ତାର କିଛି ଭ୍ୟାଲୁ ନାହିଁ। ହଁ, ଠିକ୍ ସେୟା। ଦେଖ, ବସିଯା। ସେ କିଏ ଥିଲେ? ସେ ଏଠିକା ଲୋକ, ସେ ଭଲ ଲୋକ ନୁହଁ। ଆମେ ତା ସାଙ୍ଗେ ବେଶୀ କଥା ହଉନି, ତା ସହିତ ବେଶୀ କଥା ହଉନି। ତୁ ଭାଇ, ଚାଲ
ଆରେ ଚାଲ। ନାଇଁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି, ସେ ଝିଅର ମା ତମ ସାର୍ଙ୍କ ବିଷୟରେ ଗୋଟେ କ'ଣ କହୁଥିଲା, ସେଇଟା କ'ଣ? ସେ ଆକ୍ଚୁଆଲି ଅଣ୍ଡର ଗାର୍ମେଣ୍ଟ କଥା କହୁଥିଲା। ଅଣ୍ଡର ଗାର୍ମେଣ୍ଟ ସେଇଟା କ'ଣ? ସେ କିଛି ନୁହେଁ, ସେସବୁ ଝିଅ ପିଲାମାନେ ଭିତରେ ପିନ୍ଧନ୍ତି। ସେ ଝିଅ କାହିଁକି ଆସିଛି? ସେ ଆଡ଼ରେ କାମ କରିବାକୁ ଆସିଛି। ଖାଲି ସିଏ ଅଣ୍ଡର ପିନ୍ଧିକି ସେ ଝିଅ କ୍ୟାମେରା ସାମ୍ନାରେ? ଆରେ ସେ ଆଡ଼ ତ ସେମିତି କରିବାକୁ ପଡ଼ିବ ନା। ଆରେ ବାପରେ, ମୁଁ ଦେଖିପାରିବି? ସେ ଆଡ଼ ଯେତେବେଳେ ରିଲିଜ ହେବ ଆମେ ସବୁ ଦେଖିବା। ଆରେ ସେ କଥା ନୁହେଁ, ମୋତେ ସିଧା ଦେଖିବାର ଅଛି। ତମର ପସନ୍ଦ ହେଇଗଲା ପୁରା ପସନ୍ଦ? ସିରିୟସ୍? ମୁଁ ଆରେଞ୍ଜ କରିବି। ସତରେ? ବହୁତ ଦିନ ହେଲା ମୁଁ ଇଣ୍ଡିଆରୁ ବାହାରେ ଥିଲି, ସବୁବେଳେ ଲୋକ କହୁଥିଲେ ବିଜନେସ୍ କର, ୟାପରେ ମୁଁ ଏଇଟାକୁ ଚାଲୁ କରିଥିଲି। ଏବେ ମୁଁ ଭାବୁଛି ଏମିତି କିଛି ଅଣ୍ଡର ବିଜନେସ୍ ଆରମ୍ଭ କରିବି, ତ ମାସକୁ ମାସ ଗୋଟେ ଗୋଟେ ଆଡ୍ କରି ଚାଲିଯିବା। ସାର୍ କ'ଣ ଦୁଇ ଜଣ ମିଶିକି ଗୋଟେ ଆଲୋଚନା ଚାଲିଛି। କ'ଣ ଡାକିଲୁ ମୋତେ ବଡ଼ ସାର୍? ଆରେ କ'ଣ ଡାକିଲୁ ତମେ? ମୋ କମ୍ପାନୀରେ ଯେଉଁମାନେ କାମ କରନ୍ତି ସେମାନେ ଡାକନ୍ତିନି, ଧନ୍ୟବାଦ। ସେସବୁ ଛାଡ଼, ବର୍ତ୍ତମାନ କ'ଣ ଅଛି? କ'ଣ କହିବି ତମକୁ, ସବୁ କିଛି ହେଇଗଲା ପରେ କିଛି ହେଲାନି। ଏମିତି କାଇଁ ଭିଲିଆନି? ଆକ୍ଚୁଆଲି ସେ କହୁଛି ତାକୁ ଲିଜା ଦରକାର, ସେସବୁ ମୁଁ ଦେଖିଦେବି। ସତରେ? ହଁ ପୁରା 100%। ଆପଣ ଟିକେ ଯାଇକିରି ଆସନ୍ତୁ ବଡ଼ ବାବୁ। ଏ ଭିଲିଆନ, ତୁ ଆଡ଼କୁ ଆ, କାମ ସରିଗଲା, ଆଉ ଗୋଟେ ଦକ୍ଷିଣ ଦେବାକୁ ପଡ଼ିବ। ତୁ ଯାହା ଭାବିଛୁ କାମଟା ଏତେ ସହଜ ନୁହଁ। କେଉଁ କାମ? ଏଇ ଯେଉଁ ଆରେଞ୍ଜମେଣ୍ଟ, ଚାଲ ଏବେ ଯିବା। ଦେଖ କ'ଣ କହିଲା, ମୁଁ ସବୁ କିଛି କହିଦେଲି ତ, ସାରା ରେସ୍ପେକ୍ଟ ଚାଲିଗଲା। ମୋ ଭଳି ଲୋକଙ୍କ କଥା କେହି ବୁଝିପାରିଲେନି। ହ୍ୟାଲୋ ଅଶୋକ, କହ ଭାଇ। କେଉଁଠି ଅଛୁ ତୁ? ଆରେ ମୁଁ ତତେ ଡାକିବାର ଥିଲା, ଗୋଟେ କାମ ଥିଲା। କ'ଣ କିରେ? ତୋ ବାପାର ପର୍ସନାଲ ଆସିଷ୍ଟାଣ୍ଟ ମୋତେ କହିଲେ ଗୋଟେ ଜବରଦସ୍ତ କଥା ଅଛି। ମୋ ବାପା ପାଖରେ କ'ଣ ଅଛି ମୁଁ ଜାଣିନଥିବି, ଇଏ କେମିତି କଥା? ଚାଲ ଗୋଟେ କାମ କର, ତୁ ଷ୍ଟୁଡ଼ିଓକୁ ପଳେଇଆ, ସେଇଠି ବସି କଥା ହବା। ଆରେ ଗଣପତି ବାବା, ମୁଁ ଯାଉଛି। ଆସନ୍ତୁ ସାର୍। ବଡ଼ ସାର୍, ଇଏ ହେଲେ ସେଇ ଝିଅ ଗଙ୍ଗା। ଚେହେରା ତ ଠିକ ଅଛି, ସାଇଜ ଟିକେ ବଡ଼ ଅଛି। ମୁଁ ସବୁ ଦେଖିନେବି ସାର୍। ଓ ଠିକ ଅଛି, ଦେଖିଲ ବଡ଼ ସାର୍ଙ୍କୁ ପସନ୍ଦ, ମାପିଦବା। ଏ ଝିଅ, ଅସେଇ ଖାନାରେ ଛେଳି ଡରିଲା ଭଳିଆ ତୁ ଜମା ଡର ନା, ମତେ ଟିକେ ମାପ ନବାକୁ ଦେ ତୋର। ଏ ଏଇଟା ଟିକେ ଧରିଲୁ, ଏ ମାପ ଗୁଡାକ ଠିକରେ ଲେଖିବୁ। ଏ 33 ଲେଖ। ମୁଁ ମାପିଦେବି କି? ଠିକ ଅଛି, ମୁଁ ଲେଖୁଛି। ବତିଶ। ମତେ ଆଉ ଟିକେ ଦେଖିବାର ଅଛି। କ'ଣ ମାପୁଛ? ଆଚ୍ଛା ଟିକେ ଭୁଲ ହେଇଗଲା, ଝିଅ ଟିକେ ଏଠିକି ଆସିଲୁ, ଏଠିକି ଆସିଲୁ, ମା ଏପଟକୁ ଏପଟକା। ପ୍ରଥମେ ଗଙ୍ଗା ରହିଥାଏ, ତାପରେ ନା ବଦଳେଇ ଦିଅନ୍ତି। ହଁ ଠିକ ଅଛି, ଚାଲ ଚାଲ, ମୁଁ କିଛି କହୁନି। ଓକେ ବାଏ। ତୁ ତ ଆଗ ଚାଲ, ଦେଖୁଛୁ ତ କେତେ ନୂଆ ନୂଆ ଝିଅ ଆସୁଛନ୍ତି। ଗୋଟେ ଭଲ ଆଡ୍ ମିଳିଛି ତ ତୁ ରକେଟ୍ ଭଳିଆ ଉଡୁଛୁ। ଗୋଟେ ଭଲ ଚାନ୍ସ ମିଳିଯିବ ତ କେଜାଣି ତୁ କ'ଣ କରିବୁ। ଏଥିପାଇଁ ମୁଁ କ'ଣ କରିବି ମା, ଯାଇକି କ୍ୟାମେରା ସାମ୍ନାରେ ଠିଆ ହେବି ନା କ'ଣ? ସେମିତି ମୁଁ କିଛି ବି ତତେ କହିନି, ଏସବୁ ଆନନ୍ଦ ସାର୍ଙ୍କର ଖେଳ। ଏଠି ତ ବହୁତ ବଡ଼ ବଡ଼ କମ୍ପାନୀ ଅଛି ମା, ତମେ ଏଥିପାଇଁ କାହିଁକି ଚିନ୍ତା କରୁଛ? ନିଶା, ତୁ ଏମିତି କଥାବାର୍ତ୍ତା କରନି। ମୋର ଗେହ୍ଲା ମା, ଏଠି ଖାଲି ସୁନ୍ଦରତାରେ ଚଳିବନି, ମଡେଲ ହବା ପାଇଁ ଭାଗ୍ୟ ଥିବା ଦରକାର, ସେଇଟା ମୋର ଅଛି। ଦେଖ, ଏସବୁ ଅଣ୍ଡରଗାର୍ମେଣ୍ଟସ୍ ବି ଏତେ ଖରାପ ନୁହେଁ ନା, ଏମିତି ସବୁ ଆଡ୍ କରି ବଡ଼ ବଡ଼ କମ୍ପାନୀମାନେ ବଡ଼ ବଡ଼ ଲୋକମାନଙ୍କୁ ନଚେଇଥାନ୍ତି। ଏଇ ଦୁଇ ଚାରିଟା ଫଟୋର ଦାମ୍ କେତେ ତୁ ଜାଣିଛୁ? 25,000।
ସେଇ ଟଙ୍କା ତକ ସେଇ ମା ଆଉ ଝିଅ ସବୁ ନେଇଯିବେ। ମୁଁ କିଛି ଅଲଗା ପ୍ରକାର ଭାବିଥିଲି ମା। କୋଉ କଥା କୋଉ କଥା କହ ମୋତେ। ଯେତେବେଳେ ପ୍ରଡ୍ୟୁସର ଆମକୁ କହିଥିଲେ ଯେ ଏସବୁ ତମମାନଙ୍କ ପାଇଁ, ହେଲେ ତମ ଭଳି ମା ମାନେ ବି ପିନ୍ଧି ପାରିବେ ତାକୁ, ସେ ସବୁ ପିନ୍ଧିକି ତମେ ବି ଗୋଟେ ମଡେଲ ଭଳି ଦେଖାଯିବ ଆଉ ସମସ୍ତେ ବି ତମକୁ ପସନ୍ଦ କରିବେ। ମଧୁ ଆରେ ସ୍ୱାତି ମୋ କଥା ଟିକେ ବୁଝ। ଆରେ ମୁଁ ଗୋଟେ ସାଧାରଣ ଡ୍ରାଇଭର, ମୁଁ ଏଠି କିଛି ଡିସାଇଡ୍ କରିପାରିବିନି, ସେସବୁ ଅଲଗା ଲୋକର କାମ। ହଁ ଆରେ ମୁଁ ଏଠି ପା ସବୁ ଲୋକଙ୍କୁ ତମ ବିଷୟରେ କହିସାରିଛି। ଆରେ ଟିକେ ଅପେକ୍ଷା କର, ତାପରେ ଦେଖ କ'ଣ ହଉଛି। ଠିକ୍ ଅଛି ସାର୍। ହଁ ମୁଁ କ'ଣ କହୁଥିଲି, ହଁ ସେଇ କଥା କହୁଥିଲି, ଗୋଟେ ଆକ୍ଟ୍ରେସ୍କୁ ହେଲ୍ପ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ଏଇଟା ହେଲା ସାଇନର ଷ୍ଟୁଡିଓର କଷ୍ଟ୍ୟୁମ୍ ରୁମ୍। ଆମ ଇଣ୍ଡଷ୍ଟ୍ରିର ବହୁ ବଡ଼ କଳାକାରମାନେ ଏଇ କଷ୍ଟ୍ୟୁମ୍ ରୁମ୍ରେ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି। ସେମାନେ କେତେବେଳେ ଖୋଲିବେ କେତେବେଳେ ପିନ୍ଧିବେ ସେଟା ମୁଁ ଡିସାଇଡ୍ କରେ। ଏଇ ଜାଗାର ରାଜା ମୁଁ। ବୁଝିଲ ମାଉସୀ, ନୂଆ ନୂଆ ଏମିତି ଟିକେ ପ୍ରୋବ୍ଲେମ୍ ହୁଏ, ପରେ ସବୁ ଠିକ୍ ହେଇଯିବ। ଆଚ୍ଛା ଏପଟକୁ ଦେଖିଲ, ଲାଜ କଲେ କିଛି ଘଟଣା ଘଟିବନି। ଏ କଲର୍ ଦେଖୁଛ ନା, ବହୁତ ଲକି କଲର୍। ଯଦି ଏ କଲର୍ ପିନ୍ଧି ଆରମ୍ଭ କରିବ ତେବେ ଆପଣଙ୍କୁ ଆଉ ଇଏ ପିନ୍ଧିବାକୁ ପଡ଼ିବନି। ହଉ ଠିକ୍ ଅଛି, କିଏ ପିଞ୍ଚ ପିନ୍ଧ। ଆମେ ଯେତେବେଳେ ଯାଇ ଭିତରେ ଅଛୁ ଗେଟ୍କୁ ବନ୍ଦ ରଖିଥିବୁ। ନେ ଏଇଟା ରଖିଥା। ଆଚ୍ଛା ଦେଖ ଝିଅଟା ଟିକେ ଛୋଟ ଅଛି, କିଛି ଅସୁବିଧା ହବ। ଚାଲ ତୁ ଭିତରକୁ, ମିନିଷ୍ଟର ପୁଅ ପାଇଁ କ'ଣ ଅସୁବିଧା। ତୁ ଇଏ ସବୁ ଫଟୋ ଦେଖେ, ହିନ୍ଦୀ ଓଡ଼ିଆ ମଡେଲ ସବୁ କେତେ ଶୀଘ୍ର ସେମାନେ ମଡେଲ ବନେଇ ଯାଉଛନ୍ତି, ଏତେ ଭିଡ଼ ଭିତରେ ସେମାନେ ସୁଟିଂ କରୁଛନ୍ତି, ତାପରେ କେତେ ଫେମସ୍ ହେଇଛନ୍ତି ସେମାନେ। ମୁଁ ତତେ ଏବେ ଗୋଟେ କଥା କହୁଛି, ଗୋଟେ ଝିଅର ସୁନ୍ଦରତା ସମସ୍ତଙ୍କୁ ଦେଖେଇବା ଦରକାର। କିନ୍ତୁ ମା କ'ଣ, କିନ୍ତୁ ମା ମୋ ଫଟୋ ଯଦି ରାସ୍ତାକୁ ଆସିଯିବ ତାହେଲେ ମୋ ଭବିଷ୍ୟତ କ'ଣ ହବ। ତୁ ଭଲ କାମ କଲେ ଶୀଘ୍ର ଫେମସ୍ ହେଇଯିବୁ। ତୁ ଜାଣିଛୁ ନା ଗୋଟେ ହିନ୍ଦୀ ଫିଲ୍ମ ଆକ୍ଟ୍ରେସ୍କୁ ବାହାହେବା ପାଇଁ କେତେ ଲୋକ ଝଗଡ଼ା କରନ୍ତି। ମୁଁ ସେଗୁଡ଼ା ଜାଣିନି, ସେ ସତ ହଉ କି ମିଛ ହଉ ମୁଁ ସେଗୁଡ଼ା ଜାଣିନି। ଏଇଭଳିଆ କଥା କହିବୁ ତାହେଲେ ପଇସା କମେଇ ପାରିବୁନି। ତୁ ତ ଏବେ ମୋ କଥା ମାନ, ତୁ ଏତେ ଭାବନି, ଆର୍ଟ ପାଇଁ ତୟାର ହେଇଯା, ଏଇଟା ପିନ୍ଧି। ଏବେ ଆସିଯିବ। ହଁ ଆଉ ଘଣ୍ଟାଏ ପରେ ଏ ସୋ ଚାଲୁ ହେଇଯିବ। ଆଜିକାଲି ଝିଅମାନେ ଖରାପ ହେବାର କାରଣ ଏଇଭଳି ମା ଥିବାର। ଦେଖ କେମିତି କଲୁଛି। ଏସବୁ ମୋ ଘରେ ଜାଣିଲେ ମୋ ଜୀବନ ନେଇଯିବେ। ହଁ ହଁ ଜାଣିଛି ଜାଣିଛି, ସିଏ ବି ବହୁତ ଭଦ୍ର ଲୋକ ନା ସେଣ୍ଟ ଜନ୍ସଙ୍କ ପରି। ଆଗ ଗାଡି ବାହାର କର। କେମିତି କରୁଛୁ ମା? ମଧୁ ମାଇ ଡିଅର ତୁ ଚୁପ ରହ, ସେପଟେ ଗୋଟେ ଲୋକର ହାତ ଗୋଡ ଥରୁଥିବ। ଏ ମା ଆଉ ଝିଅ କୁଆଡେ ଗଲେ ଏତେ ସମୟ ହେଲା? ବହୁତ ସମୟ ହେଇଗଲା ନା। ମା ଡାଇନା, ଏତେ ସମୟ କ'ଣ ଲାଗୁଛି? ଗୋଟେ ଘଣ୍ଟା ହେଇଗଲାଣି ତୁ ଗାଧୋଉଛୁ। ଭାଇ ଆପଣ ମାଙ୍କ କଥାକୁ ନେଇ କିଛି ମାଇଣ୍ଡ କରିବେନି। ସେସବୁ କଥା ମୁଁ ମନକୁ ନିଏନି। ଆରେ ସିଏ କାଇଁ ଖରାପ ଭାବିବ, ସିଏ ତ ଆମରି ଲୋକ ନା। ତୁ ଭିତରକୁ ଆ। Thank you.
ডায়না ডায়না দেখ মম্মি আর ভৌনি আসি গলে বাপা আমা কোন কাম হলা আজি হ্যাঁ বহুত বড়িয়া অ্যাড গোটে মিটার কাপড়া রে স্কার্ট আর ব্লাউজ তৈরি করছন্তি তাকুই দেখিবা পাই এত্তে লোক তুমি কে এমতি ড্রেস পিনদিলো হ্যাঁ আরে বাপ রে বাপ বাপ তো বহুত কমেই কি রাখিছি না তি ঝিয়ঙ্ক পাই এটা নেই ভিতর কো যা মেরি জান কিছু নাই কি হ্যাঁ হাত থরলেনি পুরা পিবনি তো আজকালে বহুত গপুছো হ্যাঁ কোউঠ সেটা নো মদ সে কথা তো সত দেখ এসবু তুমি কমেই ন মু আ মো ঝিও বহুত পরিশ্রম করে কমেইছু তোমার পারমিশন মোর দরকার নাই নানিসা কহিবাকু কিছি নাহি নানি মুস্তাফা নারে গোটে মনিষ আছি তা পাখকু ফ্যান পাই গোটে আর্ট আসি সেটা কোন টিভি রে আসিব হ্যাঁ নিশ্চিত নানি মো পে টিকে গরম পানি কর না প্লিজ কিছি দরকার হলে দিদি নলে কিছি নাই দেখ ঝিও মোর বি টিকে গরম পানি দরকার মোর ব্যাক প্যান্টটা তো বহুত বড়ি যাইছি এতে কাম তুমি কোন কল সেটি কাম তো মু করিছি না কাহে কে কহিব নি তু তোতে তো মু গটে ফুল পরে সম্ভালি কি রাখিছি না মো পরিশ্রম তোতে কম দেখা যাচ্ছি না সেটি কি থাও মা প্রথমে তো চুপ রহ আচ্ছা হ্যাঁ নিও এইটা সেই ঝিও পাখরু সাইন করে নিয়ে আসো নিও এইটা বি নিও এ নিয়ন্ত মাসুচি স্যার এ ঝিও করি পারিব কি নাই মতে বহুত থর পচারি জন্তি एक्चुअली मु फिक्स करछि या पई किछ खर्च पानी होबो नि ରାତିରେ ଏଇଭଳି ଜୋରରେ ବର୍ଷା ହେଉଥିଲା ଟ୍ରେନରେ ଯାଉଥିଲେ ଯେବେ ବି ଏ କଥା ଭାବେ ଡର ଲାଗେ ତମର କ'ଣ ଏ କଥା ମନେ ନାହିଁ କି ହଁ ସେଇସବୁ ଭୁଲିବା ପାଇଁ ତ ମୁଁ ଏଇଠି ବସି କାନ୍ଦୁଛି ନା ନହେଲେ ମୁଁ ଆଉ ମୋ ଝିଅ ବଞ୍ଚିକି ରହିନଥାନ୍ତୁ ଆରମ୍ଭ ହେଇଗଲା ହାତରେ ପଇସା ଦେଇ ପିଇବା ପାଇଁ ମଦ ଆଣି ତାଙ୍କର କାନ୍ଦ ବି ମୋତେ ଶୁଣିବାକୁ ପଡ଼ୁଛି ହେ ଭଗବାନ ତୁମେ ଏମିତି କେମିତି କହିପାରୁଛ ମୋ ଝିଅ ବିଷୟରେ ଏମିତି କିଛି କୁହନି ଘର ବାଡ଼ି ଧନ ସମ୍ପତ୍ତି ସବୁ ଅଛି କିନ୍ତୁ ମୋ ଝିଅର କ'ଣ ଅଛି ମାନେ ଡାଇନା ପାଖରେ କ'ଣ ଅଛି ଆରମ୍ଭ ହେଇଗଲା ଶୁଣୁଛ ତମର ପ୍ରଥମ ସ୍ତ୍ରୀ ମରିଯିବା ପରେ ଗୋଟେ ଛୋଟ ଝିଅକୁ ଧରି ପିଉଥିଲ ତମେ ବସି ମରିବାକୁ ଯାଉଥିବା ମୁଁ ଆଉ ମୋ ଝିଅକୁ ରକ୍ଷା କରିଥିଲ ତମେ ହଁ ସ୍ୱାମୀଙ୍କ ମରିବା ପରେ ଗୋଟେ ଛୋଟ ଝିଅକୁ ନେଇ ଅସହାୟ ପରିସ୍ଥିତିରେ ଥିଲି ମୁଁ ସେତେବେଳେ ମୁଁ ଦ୍ୱିତୀୟ ଥର ବାହା ହେଇଗଲି ଭାବିଥିଲି ଗୋଟେ ଭଲ ସାଥୀ ମିଳିଗଲା ହେଲେ ମୋ ଲାଇଫ୍ ଟିକେ ବି ବଦଳିଲାନି ପୂର୍ବ ଅପେକ୍ଷା ବେଶୀ ପିଇ ପକ୍କା ମଦୁଆ ହେଇଗଲୁଣି ତମେ ସବୁ ସର୍ବନାଶ କରିଦେଲ ତମେ ବେକାର ହେଲା ପରେ ବି କ'ଣ ମୁଁ ତମକୁ ଛାଡ଼ିଦେଲି କି ତମର ଆଉ ତମ ଝିଅର ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି ଏସବୁ ତ ମୁଁ ହିଁ କରୁଛି ନା ଏସବୁ ବି କରିବା କ'ଣ ମୋର ଭୁଲ
ଦିନକୁ ଦିନ ତମର ମଦର ଖର୍ଚ୍ଚ ବେଶୀ ବଢି ଚାଲିଛି। ଗୋଟେ କଥା ମନ ଦେଇ ଶୁଣ, ସେ ଦୁଇ ଜଣ ଝିଅ ଡାଇନା ଆଉ ଲିସା ଗୋଟିଏ ମାର ଦୁଇ ଝିଅ ପରି ଅଛନ୍ତି। ସେମାନେ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ଦୁଇଟା ମା ଦୁଇଟା ବାପାଙ୍କ ପରି ରହନ୍ତି କି ସେମାନେ? ମୋ ପାଇଁ ଡାଇନା ବି ମୋ ଝିଅ ପରି, କାହାକୁ କିଛି ଦୋଷ ଦେଇ ଲାଭ ନାହିଁ। ସବୁ କିଛି ନିଜ ନିଜ ଭାଗ୍ୟର ଖେଳ। ଡାଇନାକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିଦେଇଥିଲେ ହେଇଥାନ୍ତା। ସବୁ କିଛି ପାଇଁ ତ କିଛି ଗୋଟେ ସମୟ ଦରକାର ନା। ମୁଁ ଚାଲିଲି, ତମେ ବି ଶୋଇଯାଅ। ହେ ଭଗବାନ, ଏ ପିଠିର ଦରଜ ତମ ସାଙ୍ଗରେ ପଡ଼ି ମୁଁ ବି ଅଭ୍ୟସ୍ତ ହେଇଗଲିଣି। ଏଇ ହୁସ୍କି ପିଇବା ଅଭ୍ୟାସ କରିଦେଲିଣି, ଆଉ ଏଇ ହୁସ୍କି ନ ପିଇଲେ ମୁଁ ଶୋଇବି ପାରୁନି। ଜଲ୍ଦି ଆସି ତମେ ଶୋଇପଡ଼ିବ। ମୁଁ ପରେ କଥା ହଉଛି। କ'ଣ ଦେଖୁଥିଲୁ ଯେତେବେଳେ ମୁଁ ଆସୁଛି ତୁ ବନ୍ଦ କରିଦଉଛୁ? ସେ ସବୁ ମୁଗେଲା ଭଉଣୀ ଜମା ଦେଖିବା କଥା। ଏସବୁ ଭଲ କଥା ନୁହଁ ଲିସା। ସବୁବେଳେ ଯଦି କାନରେ ମୋବାଇଲ ଦେଖି ବସିଥିବୁ କିଛି ନା କିଛି ରୋଗ ହେଇଯିବ। କ'ଣ ହେଲା? ଏସବୁ ସମସ୍ତେ ୟୁଜ୍ କରୁଛନ୍ତି ନାନି, ହେଲେ ତମେ ଯେ ଏସବୁକୁ ଜମା ୟୁଜ୍ କରୁନ। ଚିନ୍ତା କରିବ ଯଦି ତାହେଲେ କିଛି ମଜା କରିପାରିବନି। ଆଉ ଗୋଟେ କଥା ନାନୀ, କ୍ୟାମେରାମ୍ୟାନ୍ କୁମାର ବାବୁ ସେ କହିଲେ ଯେ ମୋ ପେଟ କୁଆଡ଼େ ପତଳା ହେଇଯାଇଛି। ସତରେ ନାନୀ, ମୋ ପେଟ ପତଳା ହେଇଛି? ତତେ ଲାଜ ଲାଗୁନି ତୁ ଲୋକମାନଙ୍କୁ ପେଟ ଦେଖାଉଛୁ? ହଁ, ଆରେ ମୋର ପାଗେଳି ଭଉଣୀ, ଜଣେ ମଡେଲକୁ କିଛି ବି ଲୁଚିବାକୁ ପଡ଼େନି। ଜଣେ ମଡେଲ ଏ ସମାଜକୁ ଶରୀର ଦେଖାଇବା ପାଇଁ ହିଁ ତିଆରି ହେଇଥାଏ। ଠିକ୍ ଅଛି, ସେସବୁ ଛାଡ଼, ମୋ ପେଟ ପତଳା ହେଇଯାଇଛି। ଝିଅ ହେଇଛୁ ସେତିକି ତ ଦରକାର ନା? ତୁ ତ ପାଗଳ ହେଇଯାଇଛୁ ନାନୀ, ଗୋଟେ ମଡେଲ ପାଇଁ ଗୋଟେ ଗ୍ରାମ ବି ଅଧିକା ଜମା ଭଲ ନୁହେଁ। ଆଉ ଏବେ ଟାଇଟ୍ ସାର୍ଟ ପିନ୍ଧିବାକୁ ପଡ଼ିବ। ଠିକ୍ ଅଛି ନାନୀ, ତୁ ଯାଇକି ଶୋଇପଡ଼। ନାନୀ, କାଲି ସକାଳୁ ମୋତେ ଶୀଘ୍ର ଉଠେଇଦେବୁ, ମୁଁ ଟିକେ ଯୋଗ ଷ୍ଟାର୍ଟ କରିବି। ନମସ୍କାର। ନମସ୍କାର, ଖୁସିରେ ରୁହ। କ'ଣ ହେଇଛି ଭାଇ, କ'ଣ ଭାବୁଛ? ମୋତେ ମାରିବାକୁ ପ୍ଲାନ୍ କରିଛ ନା କ'ଣ? ନାଇଁ ସାର୍, ଆପଣଙ୍କ ସହିତ କିଛି କଥା ଅଛି। ଆପଣଙ୍କ ବନ୍ଧୁ ତାଙ୍କ ବାପା ଯେମିତି ନ ଜାଣିବା ଦରକାର। ହଁ, ଯଦି ମିନିଷ୍ଟର ଏକଥା ନ ଜାଣିବେ ତାହେଲେ ମୁଁ କାହିଁ କହିବି? ସେଥିପାଇଁ ମୁଁ ଆପଣଙ୍କୁ ଭଲ ପାଏ। ସାର୍ ଆପଣ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି। କଥା କ'ଣ କି? ତମ କଥା ମୁଁ ବୁଝିପାରୁଛି, ସେଇ ତ ସେ କଥା ମୁଁ ବୁଝିଦେବି, କିନ୍ତୁ ମୋ କମିଶନ ମୋତେ ମିଳିବା ଦରକାର ନା, ସେସବୁ ବଦଳାଓନି। ଆଜି ଯାଏ ନାଚାଇଲେ ବଞ୍ଚି ଦେଲା, ନହେଲେ ମୁଁ ଦେଇଦେବି। ତମେ ସେ ଝିଅ ନାଁ କ'ଣ କହିଲ? ନିଶା। ଗୋଟେ ଝକାଶ ଟୋକି। ଆସିବାକୁ ଦିଅ ତାକୁ। ବଢ଼ିଆ ହେଇଛି ଘରଟାରେ। ହଁ, ସେସବୁ ଠିକ୍ ଅଛି, କିନ୍ତୁ ଭଡ଼ା ଅଧିକା ଅଛି। ଏମିତି କି? ଆଜ୍ଞା ନମସ୍କାର ସାର୍। ଏଇଟା କି? ସେ ଝିଅର ବାପା। ଓହୋ, ଏମିତି କି? ମୁଁ ତ ଖାଲି ଆପଣଙ୍କ ସ୍ତ୍ରୀଙ୍କୁ ଦେଖିଛି, ସିଏ ତ ଝିଅକୁ ଧରି ଷ୍ଟୁଡ଼ିଓକୁ ଆସନ୍ତି ନା। ମନି,
କ୍ୟାମେରାମ୍ୟାନ୍ ସାର୍ ମୋ ସାର୍ ମୁଁ ହିରୋଇନ୍ ଘରକୁ ଯାଏନି ଇଏ ଜବରଦସ୍ତ ସେଥିପାଇଁ ଚାଲି ଆସିଲି ମା ତମ ଷ୍ଟୁଡ଼ିଓରୁ ଗାଡ଼ି ଆସିଛି ହଁ ମଧୁ ଭାଇ ମନୀଷ ସାର୍ ବି ଆସିଛନ୍ତି ଯେତେବେଳେ ଫୋନ କରୁଛି ଏନଗେଜ୍ ଠିକ ଅଛି କଥା କଣ ମତେ କୁହ ଯେ କଣ କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫର ମିଳିଛି ହ୍ୟାଣ୍ଡଲୁମ ର ସବୁ ଅଫିସର ଆସିଗଲେଣି ତମକୁ ଦେଖା କରିବାକୁ ଚାହୁଁଛନ୍ତି ମୋ ପ୍ରୋଫାଇଲ୍ ତ ଷ୍ଟୁଡିଓରେ ବହୁତ କିଛି ପଡ଼ିଛି ନା ବହୁତ ବଡ଼ କଣ୍ଟ୍ରାକ୍ଟ ଅଛି ତାକୁ ଆପଣଙ୍କୁ ଟିକେ ଦେଖିବେ ଆପଣ ଯଦି ନ ଆସିପାରିବେ ତାହେଲେ କହିଦିଅନ୍ତୁ ଯାଆନ୍ତୁନି ସାର୍ ଆପଣ ଭିତରକୁ ଆସନ୍ତୁ ମୁଁ ମାଆଙ୍କୁ ଡାକୁଛି ଯାହା କିଛି ଦରକାର ନାହିଁ ଆପଣ ଶୀଘ୍ର ଆସନ୍ତୁ ଚବିଶ ଘଣ୍ଟା ମଦ ପିଇବ ଦେଖୁଛୁ ତ ନାନୀ ସକାଳୁ ଆରମ୍ଭ କରିଦେଇଛି କାହିଁକି ଏମିତି ଚିତ୍କାର କରୁଛ ବାପା ଉଠି ପଡ଼ିଲେଣି କି କଣ ହେଇଛି ମା ସବୁଦିନ ତ ସନ୍ଧ୍ୟାବେଳେ ପିଉଥିଲ ଏବେ ଦ୍ୱିପହରେ ବି ଆରମ୍ଭ କରିଦେଲଣି ଆମେ ଦୁଇ ଜଣ ଝିଅ କଣ କରିବା ତମ ହାତ ଦିଅ ଆଜି କୁଆଡେ ଯିବାର ବି ପ୍ରୋଗ୍ରାମ ନାହିଁ ରାତି ସାରା ମୋର ନିଦ ହେଇନି ସେଇଥିପାଇଁ ଷ୍ଟୁଡିଓରୁ ମଧୁ ଭାଇ ଆସିଛନ୍ତି ତାର ଆଉ କିଛି କାମ ନାହିଁ କି ଗୋଟେ ବଡ଼ ପ୍ରୋଜେକ୍ଟ ଆସିଛି ସିଏ ମୋତେ ଡାକି ପାରିଥାନ୍ତା ନା ଠିକ ଅଛି ତମ ଫୋନ କାଇଁ ଫୋନ ଫୋନ ଏଇଠି କୋଉଠି ଥିଲା ତ ଫୋନଟା ଏଇ ନେ ଫୋନ ଆରେ ଚାର୍ଜ ନାହିଁ ବନ୍ଦ ହେଇଯାଇଛି ଠିକ ଅଛି ଉଠ ମା ଆମକୁ ଷ୍ଟୁଡିଓ ଯିବାର ଅଛି କଣ ଏତେ ରାତିରେ ମା ଏଟା ରାତି ହେଇନି ଦ୍ୱିପହର ତିନିଟା ବାଜିଗଲାଣି କଣ ତିନିଟା ବାଜିଗଲାଣି ତୁ ଯାଇ ଡ୍ରେସ୍ ବଦଳେଇକି ଡ୍ରେସ୍ ବଦଳେଇ ଆରେ ଯା ଡ୍ରେସ୍ ବଦଳେଇବୁ ଯା କାହିଁକି ବକର ବକର ହଉଛୁ ଯା ଜଲ୍ଦି ଏଠୁ ମା ସେ ଲୋକ କଣ ଭାବିବେ ତୁମ ଉପରେ ଜାଣିବି ସେମାନେ ଏମିତି ହଠାତ୍ ଡାକିବେ ବୋଲି ତୁ ଗୋଟେ କାମ କର ତୋ ଭଉଣୀ ସାଙ୍ଗରେ ତୁ ଚାଲିଯା ମୁଁ ଯିବି ହଁ ଏଇ କଣ୍ଡିସନରେ ମୁଁ ଯିବାଟା ଭଲ ହବନି ତୁ ଯା ନା ଝିଅ ହଁ ମନେ ରଖିଥା ଭଉଣୀର ହାତ ଜମା ଛାଡ଼ିବୁନି ତାକୁ ଆଖି ସାମ୍ନାରେ ରଖିଥିବୁ ସିଏ ତୋ ଭଳିଆ ନୁହେଁ ନା ଇଏ ମୋ ଭଉଣୀ ଡାଇନା ହାଇ ଗୁରୁଜି ଆସିନାହାନ୍ତି ଇନ୍ଦୁ ସମସ୍ତେ ଶୁଟିଂରେ ଯାଇଛନ୍ତି ଆଉଟଡୋର କ'ଣ ଶୁଟିଂ ଅଛି ଗୋଟେ ସାବୁନର ଶୁଟିଂ ଅଛି ମୋତେ ତ କେହି କହିନାହାନ୍ତି ସିଏ ସାବୁନର ଶୁଟିଂ ଅଛି ନା ସେଥିପାଇଁ ଡାଇଲଗ୍ କହିବା କିଛି ଦରକାର ନାହିଁ ତିନି ଘଣ୍ଟା ଗାଧେଇବାକୁ ପଡ଼ିବ ତମକୁ ତ ସେସବୁ ପସନ୍ଦ ନୁହେଁ ନା ବାଲା ମୋତେ ଏକଥା କହିବ ଓହ ସେ ବଦମାସଟା ନା ଗୁରୁଜିଙ୍କ ନାଁ ବଦନାମ କରୁଛି ଶୁଟିଂ ହେଲା ପରେ ତା ସହିତ ଗାଧେଇବାକୁ କହିବେ ଏସବୁ ତାଙ୍କୁ ସବୁ ମାଲୁମ ଅଛି ତମେ ଆସ ନାନୀ ତୁ ତାଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛୁ ତତେ କିଛି ଜଣା ନାହିଁ ନାନୀ ଏଠି ଏସବୁ ହୁଏ ଠିକ ଅଛି ତମେ ଏଠି ବସ ତୁ କୁଆଡେ ଯାଉଛୁ ସେମାନେ ମୋତେ ଦେଖିବାକୁ ଆସିଛନ୍ତି ମା କହିଛି ମୁଁ ତତେ ଛାଡ଼ି କୁଆଡେ ଯିବିନି ମା ତ ପାଗଳ ହେଇଯାଇଛି ତମେ ଏଇଠି ବସ ଟେନସନ୍ ଜମା ଲିସା ମୁଁ ଏବେ ଆସୁଛି ହ୍ୟାଲୋ ତମ ମମିଙ୍କର କ'ଣ ହେଇଛି ଝିଅ ସିଭିୟର ହେଡ଼ାକ୍ ଜ୍ୱର ବି ଅଛି ସାର୍ ମଦ ଟିକେ କମ୍ ପିଇବାକୁ କୁହ ଏଇଟା ଆପଣଙ୍କୁ ବି ମୁଁ କହିବାକୁ ଚାହୁଁଥିଲି
बढ़िया झटे लिसा लुक एडवर्टाइजमेंट इज फॉर सेल जस्ट फॉर सेल 101% कोनो एक कथा आपन को मुहरु मु 101 धर सुनी सारी छी सर देखन दु सर आपन ओ गुरुजी जहां सब करु चंदी मु जानी छी आपन को कोन दरकार जियो ए माने जो प्रोडक्ट आनी चंदी गोटाई वर्ष पई कोंटा हैंडलूम कैमरा सामने रे ग्लैमर देखवा दरकार नै किंतु बड़ बड़ कंपनी माने बहुत गुड़े ऑफर सहित क्यूरी अच्छा किंतु तुम भाया लोक मैंने थाउ थाउ मो बाहर को कमी मो ठीक भावे कहीदेवि शुण झी गोटे प्रोजेक्ट जो तैयारी हुए শোনা তোমার এই সুন্দরতা এইটা হি মতে দরকার লিসা তোমো সহিত কি সি আসছন্তি সি মোর ভৌনি ডায়না কাহে কি পচারুচন্তি নাই কিছি নাই স্বামী কহুতলা রিসেপশনে কি জনে বসছি মা দেহ ভালো নাই তো সেতি পেছি মো সঙ্গে আসিছি দেখো লিসা গোটাই বর্ষর কন্ট্রাক্ট আছে বাকি সব কথা ইয়ে কইবে আউ ভি কিছি কন্ট্রাক্ট আছে সেটা মু কইবো ଆପଣ କଥା ହଉଥାନ୍ତୁ ମୁଁ ଟିକେ ଆସୁଛି ସର୍ଟ ସବୁ ନେଇଯାଇଛି ଖାଲି ଏଡିଟିଂ ବାକି ଓକେ ସର୍ଟ ସବୁ ଅର୍ଡରରେ ଲଗେଇ ଦିଅ ତାପରେ ତମେ ଯାଅ ହବ ତ ମୁଁ ରାତିରେ ଚେକ୍ କରିଦେବି ଲିସାର ବଡ଼ ଭଉଣୀ ନା ଆଜ୍ଞା କ'ଣ ନାଁ ତମର ମୋ ନାଁ ଡାଇନା ତମ ବିଷୟରେ ସିଏ ତ କାହିଁକି କେବେ କିଛି କହିନି ତମେ କ'ଣ କରୁଛ ମୁଁ ମାନେ ପଢ଼ାପଢ଼ି କାମ ଏମିତି କିଛି କିଛି ନାହିଁ ଓ ଲିସା କେଉଁଠି ବହୁତ ସମୟ ହେଲାଣି ଆସିନି ସେ ଭିତରେ ଅଛି ବସ ସାର୍ ଟିକେ ଆସିବେ ହଁ ସୁଟିଂ ସବୁ ସରିଗଲା କି ହଁ ତମେ ଏବେ ଯାଅ ହଁ ତମେ ବସ କିଏ ଏ ଝିଅ ଆବେ କୁଆଡ଼େ ଯାଉଛୁ ତୁ ହଁ ଆରେ ମା କ'ଣ ହେଇଛି ଷ୍ଟୁଡ଼ିଓରେ କିଛି ପ୍ରୋବ୍ଲେମ୍ ହେଇଛି ମୁଁ କିଛି ଜାଣିନି ବାପା ତ ସିଏ କାହିଁକି ଭୂତୁଣୀ ଭଳିଆ ରାଗି ପଳେଇଲା ମୁଁ ଜାଣିନି ବାପା ଆସିଲା ବେଳେ ରାସ୍ତାରେ ମୋତେ ଗାଳି ଦେଉଥିଲା ଆଜି ଯାଏଁ କେବେ ବି ସେ ଏମିତି କଥା ହେଇନି ମୁଁ କ'ଣ ଭୁଲ କଲି ମା ଉଠିଲେଣି କି ବାପା ନାଇଁ ଝିଅ ତୁ ଭିତରକୁ ଗଲୁ ଚାଲ ସେଠିକି ପଚାର ତାକୁ ଷ୍ଟୁଡ଼ିଓରେ ଆଜି କ'ଣ ହେଲା ଲିସା ମୋତେ ଷ୍ଟୁଡ଼ିଓରେ ସୋଫାରେ ବସେଇକି ଭିତରକୁ ଯାଇଥିଲା କିଛି ସମୟ ପରେ ରାଗିକି ଭିତରକୁ ବାହାରିଲା ତା ମୁଡ୍ ବହୁତ ଖରାପ ଥିଲା ସେ ମୋତେ କିଛି ଜବାବ ଦେଲାନି ଆଉ ମୋତେ ବହୁତ ଗାଳି ଦେଲା ସେ ଏମିତି କାହିଁକି କଲା ମୁଁ ବି ଜାଣିନି ଆରେ ଏମିତି କାହିଁ କଥା ହଉଛ ଇଏ କ'ଣ ଭୁଲ କଲା ପୁରୁଷମାନଙ୍କ ସାଙ୍ଗରେ ହସି ମଜା କରୁଥିଲା ମୋ ଝିଅର ଗୋଟେ ବର୍ଷର କଣ୍ଟ୍ରାକ୍ଟ ନଷ୍ଟ କରିଦେଲା କୋଉ କଣ୍ଟ୍ରାକ୍ଟ କଥା କହୁଛୁ ମା ତୁ କିଛି ବୁଝିପାରୁନୁ ସେଦିନ ମୁଁ ତତେ କହିଥିଲି ଯେ କିଛି ଏମିତି କରିବୁନି ବୋଲି ଶୁଣିଲୁନି ନା ମୋତେ ଏ ବିଷୟରେ କିଛି ଜଣା ନାହିଁ ବାପା ବାପ ଝିଅ ଦୁଇ ଜଣଙ୍କର ଆକ୍ଟିଂ ନା ଦେଖଉଛି ମୁଁ ଦେଖଉଛି ରହ କ'ଣ ଝିଅ କ'ଣ ଏସବୁ ଶୁଣିବାକୁ ମିଳୁଛି ବାପା ତମେ ଯାଇକି ତାଙ୍କୁ ପଚାର
ବହୁତ ବଢିଆ ହେଇଛି ନା ମାଲା? ଗୋଟେ ସିଡି ରାଇଡ୍ କରିଦେବ ସାର୍, ଗୋଟେ ମିନିଟ୍ ସାର୍। ହଁ, କ'ଣ କ'ଣ ହେଇଛି ମାଲା, କୁହ। ସେଇ ଯୋଉ କଥା କହିଥିଲେ ଆପଣଙ୍କୁ। ହଁ, ମୁଁ ଦେଖିଦେବି। ମୁଁ ସେସବୁ ପୋଷ୍ଟ କରିଦେବି। ମୁଁ କହିବି କହିବି। ଓକେ। ସେ ଝିଅ ଠିକ ଥିଲା, ହେଲେ ତମେ ସବୁ କାମ ବିଗାଡ଼ିଦେଲ। ପ୍ରତାପ ସେ ଝିଅକୁ ଦେଖିଲା, ସେ ଆକୁ ମନା କରିଦେଲା, ମୁଁ କ'ଣ କରିବି? ଆରେ, ଆମେ ସେ ଅଫିସରକୁ ତ ଦେଖିନୁ, ଶୀଘ୍ର ପଳାଇଲା ନା। ଦୁଇ ଜଣ ଯାକ ମିସ୍ ହେଇଯିବେ, କେହି ବି କୁଆଡ଼େ ଯିବେନି। ଓରିୟର ସାହେବ, ଦୁଇ ଜଣ ହେଇଯିବେ ତ ସେଇଟା ବି ବଢ଼ିଆ କଥା। ଆସନ୍ତା ବର୍ଷ ପାଇଁ ଯଦି କୌଣସି କଣ୍ଟ୍ରାକ୍ଟ ନ ମିଳିଲା, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ସେଇଟା ହିଁ ମୁଁ ଭାବିଛି। ହେ, ଏଇ ଟାଇମ କଥା, ଦୁଇ ଡର୍ଜନ ରେଡ଼ି କରିବ ଇଏ ମୋ ପାଇଁ। ସବୁ କଥା ହେଇଗଲା ତ? ହ୍ୟାଲୋ, ଗୋଟେ ମିନିଟ୍ ରହିଲେ। କଥା କ'ଣ ପ୍ରତାପ ସାର୍? ବେଶୀ ସମ୍ମାନ କରିବା ଦରକାର ନାହିଁ ବଡ଼ବାବୁ। ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ଚେହେରାରୁ ଜଣାପଡ଼ୁଛି, କିଛି ଭଲ କଥା ନୁହେଁ ବୋଧେ। ଆପଣ ଟିକେ ଏଠି ବସିଲେ ବସିଲେ। ଆପଣଙ୍କର ଗୋଟେ ଝିଅ ଅଛି ନା? ଏମିତିକା ଗୋଟେ ନୂଆ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ମୋ ଝିଅ ସାୟୋନାରାକୁ ତ ଆପଣ ଜାଣିଛନ୍ତି, କିଛି ନୂଆ ପ୍ରୋବ୍ଲେମ୍ ଅଛି କି? ପ୍ରୋବ୍ଲେମ୍ କ'ଣ? ମୋ ଝିଅ ନା, ମୁଁ ତାକୁ କ'ଣ ମାରିପାରିବି? ଏତେ କମ୍ ବୟସରେ ସେ 8 ପ୍ରେମ କରିସାରିଲାଣି, ବହୁତ କଷ୍ଟରେ ମୁଁ ତାଙ୍କୁ ଦୂରେଇ ଦେଇଛି। ଆପଣ ଜାଣିଛନ୍ତି ମୁଁ ତାଙ୍କୁ କାହିଁକି ଏଠି ରହିବାକୁ ଦିଏନି, ଚୁପ୍ ରହିବାଟା ହିଁ ଭଲ। ଆଜିକାଲି ସେ ମଦ ପିଇବା ଆରମ୍ଭ କଲାଣି, ମାରିଦେବ ଦରକାର ତାଙ୍କୁ। ବଡ଼ବାବୁ, ଆମ ଜୀବନର କଳାକର୍ମର ଫଳ ମାନେ କର୍ମଫଳ, ଆମକୁ ଡାଇରେକ୍ଟ ନହେଲେ ବି ଆମ ପିଲାପିଲିଙ୍କ ଦ୍ୱାରା ଆମକୁ ଭୋଗିବାକୁ ପଡ଼ିବ। ଏ ଗୀତାର ଉପଦେଶ ତମେ ମୋତେ କାହିଁକି କହୁଛ? ଜୀବନରେ କିଛି କରିବା ପାଇଁ କେତେ ସ୍ୱପ୍ନ ନେଇ ଆସନ୍ତି ଏ ଛୋଟ ଛୋଟ ଝିଅମାନେ, ଏ ଲୋକମାନେ ତାକୁ କେତେ ମିସ୍ୟୁଜ୍ କରୁଛନ୍ତି। ବଡ଼ବାବୁ, ତମେ ତାଙ୍କ ସାଙ୍ଗରେ ମିଶନି, ବହୁତ କାମ, ବହୁତ ପଇସା ଅଛି ଆପଣଙ୍କର, ଷ୍ଟୁଡ଼ିଓ ଠିକ୍ ଭାବରେ ଚଲାଇବା ପାଇଁ ଏଇସବୁ ଦରକାର ନା। ଆରେ ପ୍ରତାପ ସାର୍, ମୁଁ ଆପଣଙ୍କୁ ଗୋଟେ ଫିଲୋସଫି ଶୁଣାଉଛି, ଇଏ ସବୁ ଝିଅମାନେ ଯେଉଁ ଏଠିକୁ ଆସୁଛନ୍ତି ନା, ସେମାନେ ସମସ୍ତେ ଦେଶ ସେବା ପାଇଁ ଆସୁଛନ୍ତି। ସତ କଥା ମୁଁ କହୁଛି, ମୁଁ ଯେତେ ଝିଅଙ୍କୁ ଭାବିଛି ସେମାନେ ଭଲ ବୋଲି, ବହୁତ ଲୋକଙ୍କ ସାଙ୍ଗରେ ବୁଲାବୁଲି କରି ଏସ୍ କରି ସେମାନେ ଏଠିକୁ ଫେରି ଆସିବାର ମୁଁ ଦେଖିଛି। ସେମାନେ ଭାବୁଛନ୍ତି ମୁଁ ଗୋଟେ ବୋକା ବୋଲି। ଯାହା ଚାହୁଁଛ କର, ମୋର ଗୋଟିଏ ଡର, ଏ ଅଭିଶାପ ମୋ ଉପରେ ବି ପଡ଼ିବ। ଏଥିରେ କିଛି ଅଭିଶାପ ଲାଗିବନି ପ୍ରତାପ ବାବୁ, ଖାଲି ତମର ସାହାଯ୍ୟ ଦରକାର। ଏ ଦୁନିଆ ଗୋଟେ ବଡ଼ ସୁପର ମାର୍କେଟ, ସବୁ କିଛି ବିକ୍ରି ହେଉଛି, କ'ଣ ଫର୍ ସେଲ୍। ଏ କଥାଟା ଯେମିତି ତମ ଝିଅ ନ ଶୁଣେ, କେବେ ଶୁଣିବି ଥାଇପାରେ, ସେଥିପାଇଁ ଏମିତି ହେଉଛି। ଇଏ ଜାଣିନାହାନ୍ତି ମୁଁ ଆସି କେଉଁଠି ଫସି ଯାଇଛି ବୋଲି, ଖାଲି ଦେଖିବାକୁ ମୁଁ ଗୋଟେ ବଡ଼ ଷ୍ଟୁଡ଼ିଓର ମାଲିକ। ମୁଣ୍ଡ ବିନ୍ଧୁଛି, ମୋର ବହୁତ ବିନ୍ଧୁଛି। ସେଥିରେ ଟିକେ ବିଷ ମିଶେଇ ନିଜେ ପିଇଦବ, ଆଉ ମୋତେ ବି ଦେଇଦବ, ତାପରେ ସବୁ ଠିକ ହେଇଯିବ। କାହିଁକି ଏମିତି ଚିତ୍କାର କରୁଛୁ, ମୋ ମୁଣ୍ଡ ଫାଟି ଯାଉଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ବି ହବନି, ତୁ ଚିନ୍ତା କର। ଯଦି ତୁ ବାପା ଏମିତି ପିଇ ରହିବ ନା, ତାହେଲେ ବେଶୀ ଦିନ ବଞ୍ଚିବନି। ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ। ଏତେ କହିଲେ ବୁଝିଲନି, ଯଦି ଏମିତି କଣ୍ଟିନ୍ୟୁ ହୁଏ ନା, ତାହେଲେ ମୋ ଲାଇଫ ସ୍ପଏଲ ହେଇଯିବ। ଷ୍ଟୁଡ଼ିଓରେ ଆସୁଥିବା ଅନ୍ୟ ମା ମାନଙ୍କୁ ଦେଖି ମୋତେ ଲାଜ ଲାଗୁଛି, କିଏ ମା କିଏ ଝିଅ ଚିହ୍ନି ପାରିବନି। ଆଉ ଏବେ ମୋତେ ଏମିତି ମା ମିଳିଲା ଯେ ସବୁବେଳେ ଖାଲି ପିଇକି ରହିଲା। ମୋ ଚେହେରା କ'ଣ ଏତେ ଖରାପ ହେଇଗଲାଣି? ମିରରରେ ଦେଖ, ଭଲକି ଜାଣିଯିବ। ଏଇଥିପାଇଁ ମୋତେ କେହି ବି ଚାହୁଁନାହାନ୍ତି ମା। ମୁଁ ଏବେ ରେଡି ଅଛି, ଏବେ କହ ମୋତେ କ'ଣ କରିବାର ଅଛି। ଜଲ୍ଦି ଗାଧେଇ ରେଡି ହୁଅ, ଷ୍ଟୁଡ଼ିଓ ଯିବାର ଅଛି, ଆକାଶ ସାର୍ଙ୍କର କଣ୍ଟ୍ରାକ୍ଟ ସାଇନ୍ ମୋତେ କରିବାର ଅଛି। ଆରେ ଭଗବାନ, ମୁଁ ଯଦି ଏମିତି ଯିବି, ମୋର ଇଜ୍ଜତ ଚାଲିଯିବ ଝିଅ, ସେମାନେ ଆମକୁ ଖୋଜି ଖୋଜି ଆସିବେ। କେମିତି କଥା କହୁଛ ଦେଖ, ଗୋଟେ କଥା ଭଲରେ ଶୁଣିନିଅ ମା,
ଝିଅମାନଙ୍କର ଭବିଷ୍ୟତ ହେଉଛି ତାଙ୍କ ମା। ଯଦି ଏମିତି ମୁଁ ଗୋଟେ ଦିନ ହେଇଯିବି ତାପରେ ତମେ ବୁଝିବ। ଆରେ ସେ ଲୋକକୁ ଏସବୁ ପସନ୍ଦ ଆସିଛି କି ନାହିଁ? ବେଙ୍ଗଲୋରର ଝିଅ, ବଢ଼ିଆ ମଡେଲଟେ। ଏ ଫଟୋ ଯିଏ ଆଣିଛି ତାକୁ ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ, 12-13 ବର୍ଷ ତଳର ଫଟୋ ହେଇଥିବ, ଆମେ ଯେତେବେଳେ ଦେଖିବା ଦିଟା ପିଲାର ମା ହେଇଯାଇଥିବ। ହେ ମଧୁ, ଦେଖିଲୁ କି ଆସିଛି? ଆପଣ ଟିକେ ଘୁଞ୍ଚି ଯାଆନ୍ତୁ, ତମର ବ୍ୟାଙ୍କ ଯିବାର ଥିଲା ନା? ମୁଁ ପୁରା ଥର ଯାଇକି ଆସିଲି, ଓ ଆଉ ଥରେ ଯାଇକି ଆସୁଛି, ଚାଲ। ସକାଳୁ ସକାଳୁ ଆରମ୍ଭ କରିଦେଇଛ କି? ବହୁତ ଗନ୍ଧ ହଉଛି। ଆପଣଙ୍କର ଏଣେ ଖାଇ କହୁଛି ମୁଁ, ତାହେଲେ କାଲି ରାତିରେ ହେଇଥିବ। ଚାଲ, ମୋ ରୁମ୍ରେ ସ୍କଚ୍ ଅଛି, ଚାଲ ଗୋଟେ ଗୋଟେ ନେବା। ନାଇଁ ନାଇଁ, ଗୁରୁଜୀଙ୍କ କାର ବାହାରେ ଅଛି, ସିଏ ଏଠିକି ଆସିବନି, ସିଏ ଏଡିଟିଂ ରୁମ୍ରେ ଥିବ। ଗୁଡ୍ ମର୍ଣ୍ଣିଂ ସାର୍। ହଁ, ନିଶାର ମମି ଆସିଲା ନା ନାହିଁ? ମୁଁ ଜାଣିନି ସାର୍, ପୁରା ଡାଇଲଗ୍ ଦେଖିଦେଇଛି ସାର୍। ସ୍କ୍ରିପ୍ଟରେ କ'ଣ ଅଛି କି ସେ ହିରୋଇନ୍ ବହୁତ ସୁନ୍ଦର ହେବା ଦରକାର, କିନ୍ତୁ ସେ ଝିଅର ବହୁତ ଲମ୍ବା କେଶ ଥିବା ଦରକାର। ହଁ, ମୁଁ ଖୋଜିକି ଆଣେ। ଏ ଷ୍ଟୋରି ବୋର୍ଡ଼ ତାକୁ ମେଲ୍ କରିଦିଅ। ମେଲ୍ କଲା ପରେ ତମେ ପଳେଇବ, ହ୍ୟାଣ୍ଡଲୁମ୍ ପ୍ରୋଜେକ୍ଟ ମୁଁ ଘରେ ଯାଇ କରିବି। ସେ ଆଉ ଗୋଟେ ଝିଅ, ଗୋଟେ ଫ୍ରେଶ୍ ପିସ୍, ସିଏ ଭଲ ହବ। ହଁ ନା, ଠିକ୍ ଅଛି ସାର୍। ବହୁତ ଆଶା ନେଇ ମଡେଲ ହେବାକୁ ଆସିଥିଲି, କିନ୍ତୁ ଏଠିକି ଆସିବା ପରେ ସବୁକିଛି ବଦଳିଗଲା। ଆପଣ ମୋତେ ବନେଇଦେଲେ। ତମ ମୁଣ୍ଡଟା ବହୁତ ବଡ଼, ମୋତେ ଲାଗିଲା କି ତମେ କ୍ୟାମେରା ପଛରେ ହିଁ ଭଲ ହବ। ତମକୁ ଲାଗୁଛି କି ତମେ ଫସି ଯାଇଛ? ଜାଣିଛ ମୁଁ ଏଠିକି କାହିଁକି ଆସିଛି? ଆସିବା କଥା ତ ମୁଁ ଜାଣିଛି, କିଛି କହିବା ଦରକାର ନାହିଁ। ଯଦି ପଇସା ଦରକାର ତାହେଲେ ଅଫିସରେ ନାରାୟଣ ଅଛି, ତା ପାଖରୁ ନେଇଯିବ। ମୋର ପଇସା ଦରକାର ନାହିଁ, ମୋତେ କୁହ କାହିଁକି ମୋ ଝିଅକୁ ଆଡ୍ରୁ ବାହାର କରିଦେଲ? କିଏ ବାହାର କଲା? ଲିସାକୁ ଫିକ୍ସ କରିଦେଇଛ କି? ଲିସା ନୁହଁ, ତମର ବଡ଼ ଝିଅ ଡାଏନା। କଥା କ'ଣ କି ଆକାଶ, ତାକୁ ମଡେଲିଂ ବିଷୟରେ କିଛି ବି ଜଣା ନାହିଁ, ଠିକ୍ରେ ଚାଲି ବି ପାରେନି, ଘରେ ତ କମ୍ ସେ କମ୍ ଦିନକୁ 4 ଥର ପଡ଼ୁଛି। କୁହନା ଆକାଶ, ମୋ ଝିଅ ପାଖରେ କ'ଣ କମତି ଅଛି? ମୁଁ ଜାଣୁ, ଏସବୁ ମୁଁ ଡିସାଇଡ୍ କରେନି, ସେ ପ୍ରତାପ ତମ ଗୁରୁଜୀ ତାଙ୍କରି ଆଇଡ଼ିଆରେ ଏ ଷ୍ଟୁଡ଼ିଓ ଚାଲିଛି, ମୁଁ ତ ନାମକୁ ମାତ୍ର କେବଳ। ଆଚ୍ଛା, ତମେ କାହିଁ ଟେନସନ୍ ନେଉଛ ଏତେ? ଦୁଇ ଜଣ ଯାକ ତ ତମରି ଝିଅ ନା, ଦୁଇ ଜଣ ଯାକଙ୍କ ଇନକମ୍ ତ ତମରି ପାଖକୁ ଆସିବ ନା। ସେ ଗୋଟେ ରହସ୍ୟ ଅଛି, ସେ କଥା ତମକୁ ଜଣେ। କେମିତିକା ରାଜ? ସିଏ ଡାଇନା ନା, ସିଏ ମୋ ଝିଅ ନୁହେଁ। ତମେ ଜାଣିଛ ନା, ଜୋସେଫଙ୍କୁ ମୁଁ ଦ୍ୱିତୀୟ ବିବାହ ଜାଣିଛି, ସିଏ ତାଙ୍କ ପ୍ରଥମ ସ୍ତ୍ରୀର ଝିଅ। ଓ, ଏମିତି କଥା? ଦେଖ ନା ଆକାଶ, ସିଏ ଗୋଟେ ପୁରା ପାଗଳ ଝିଅ, ଏ ଫିଲ୍ଡକୁ ଆସିବ ଯଦି ନା ବାସ୍। ଆକାଶ, ଯେମିତି ବି ହଉ ସେ କଣ୍ଟ୍ରାକ୍ଟଟା ଲିସିକୁ ଦେଇଦିଅ ନା ପ୍ଲିଜ୍। ମୁଁ ପ୍ରତାପ ସାଙ୍ଗରେ କଥାବାର୍ତ୍ତା କରି ଦେଖିବି। ଥ୍ୟାଙ୍କ ୟୁ ଆକାଶ, ଥ୍ୟାଙ୍କ ୟୁ ସୋ ମଚ୍। ଦେତେରିକା, ଯେତେ ବି ଲେଖିଲେ ହିସାବ ଠିକ୍ ହେଉନି, ଡାଇରେକ୍ଟର ପାଇଁ ମଦ କିଣିଲି, ସେ ହିସାବଟା କେଉଁଠି ଲେଖିବି ଭଗବାନ। ଏ ମିଟୁ, ମୋ ପାଇଁ ଗୋଟେ ଚା ଆଣ। ନାରାୟଣ ବାବୁ, ଓ ଆକାଶ ଆପଣଙ୍କଠୁ ପଇସା ନେବା ପାଇଁ କହିଛନ୍ତି। 10,000। କୋଉ ହିସାବରେ ମୁଁ ଏଟାକୁ ଲେଖିବି? ମିସଲେନିୟସ। ମିସଲେନିୟସ ତମ ପାଇଁ? ସେ କଥା ଛାଡ଼, ସେ ହ୍ୟାଣ୍ଡଲୁମ୍ର ଆଡ୍ ଲିସାକୁ ମିଳିଲା କି? କହିଥିଲି ନା। ନାଇଁ, ଇଏ ଚଳିବନି, ଗୁରୁଜୀ ଡିସାଇଡ଼୍ କରିଛନ୍ତି, ତମର ଯେଉଁ ବଡ଼ ଝିଅ ଡାଇନା ପାଇଁ। ସତରେ? ମୁଁ ମିଛ କହିନି, ଆପଣ ଜାଣିଥିବେ।
ମୁଁ ତମକୁ ସେଠିକି କାହିଁକି ପଠେଇଥିଲି ମା? କଥା କ'ଣ କି ମା, ମୁଁ ସେ ଲୋକଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସବୁକିଛି ଗୁରୁଜୀଙ୍କ ହାତରେ, କିନ୍ତୁ ଆକାଶ ମୋତେ କଥା ଦେଇଛି ଆଉ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ନାରାୟଣ ସାର୍ କହିଛନ୍ତି ମାନେ ସେଇଟା ପକ୍କା ହବ? ମୁଁ ଯଦି ତାକୁ ଛାଡ଼ିବି ତେବେ ସେ ଯିବ ନା, ମୁଁ ତାକୁ ଯିବାକୁ ଦେବିନି। ମୋ ବିଷୟରେ ତାକୁ ଭଲକି ଜଣା ନାହିଁ ନା, ଛାଡ଼ିଦେବି ଛାଡ଼ିଦେବି ମା, ଖାଲି ଦି ଦିନ ସମୟ ଦେ ମୋତେ। ତମେ ଜମା ବଦଳିବନି ମା, କେବେ ବି ତମେ ବଦଳିବନି। ହେ ଭଗବାନ, ଏଟା ପ୍ଲାଷ୍ଟିକ ବୋତଲ ଥିଲା। ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ ତମମାନେ। ଏମିତି କାହିଁକି କହୁଛ ତମେ? ଚୁପ୍ ରହ ତମେ, ଏସବୁ କିଛି ତମ ଝିଅର କାରଣରୁ ହେଇଛି। ତମ ଯୋଗୁ ମୋ ଝିଅ ମୋତେ ଘୃଣା କରୁଛି। ଆରେ ବାବା, ତମ ମନରେ କ'ଣ ଅଛି ସିଧା ସିଧା କୁହ। ଏ କଥା ମୁଁ ତିନି ଚାରି ଦିନ ଶୁଣୁଛି, ମୁଁ କ'ଣ କରିବି? ମୁଁ ଆଉ ମୋ ଝିଅକୁ ନେଇକି ମୁଁ ଛାଡ଼ି ପଳେଇବି କି? କ'ଣ ଶୁଣିଲୁ ଲିସି, ଇଏ ଆଉ ତାଙ୍କ ଝିଅ ଘର ଛାଡ଼ି ଚାଲିଯିବେ କୁଆଡ଼େ? ଯିବ କୁଆଡ଼େ ତମେ? ରାସ୍ତା କଡ଼କୁ? କୋଉଠି ଶୋଇବ ତମେ? ବସ୍ଷ୍ଟାଣ୍ଡରେ? ଆଉ କ'ଣ ଖାଇବ ତମମାନେ? ନିଜ ସୁନ୍ଦର ଝିଅକୁ ବିକ୍ରି କରି? ଖରାପ ଲାଗୁଛି ନା? ଲିସା, ତମେ ଦୁଇ ଜଣ ଏପଟକୁ ଆସିଲ? କୁହନ୍ତୁ ସାର୍। ଆଜି ସନ୍ଧ୍ୟା ଟ୍ରେନ୍ରେ ମୁଁ ବାଙ୍ଗାଲୋର ଯାଉଛି। ମୁଁ ଜାଣିଛି ସାର୍। ତାହେଲେ କହିବିନି ନା କ'ଣ? କୁହନ୍ତୁ ସାର୍। ହଁ, ମୁଁ ଦୁଇ ତିନି ଦିନ ପରେ ଆସିବି, ଷ୍ଟୁଡ଼ିଓ ବନ୍ଦ ରହିବ, ପ୍ରତାପ ବାବୁଙ୍କୁ ଛଡ଼ା ଆଉ କେହି ଆସିଲେ ଷ୍ଟୁଡ଼ିଓ ଖୋଲିବନି। ଓକେ ସାର୍। କେହି ଆସିବେନି, ତେବେ ବି ସ୍ୱାମୀ ତମେ ମୋତେ ଷ୍ଟେସନରେ ଛାଡ଼ି କାର୍ ନେଇ ଆସିବେ, ଚାଲ। ଠିକ୍ ଅଛି ସାର୍। ବୁଝିପାରିଲେ ତ? ହ୍ୟାଲୋ, ଇଏ ଏଲିସାବେଥର ଘର ନା? ମୁଁ ପ୍ରତାପ କହୁଛି। ଗୁଡ୍ ଇଭିନିଂ ସାର୍, ମୁଁ ଲିସା କହୁଛି। ହଁ, ଗୁଡ୍ ଇଭିନିଂ। ତମ ମା ଅଛନ୍ତି? ହଁ, ଦଉଛି ସାର୍। ମା ମା ମା, ଗୁରୁଜୀ ତମ ସହିତ କଥା ହେବାକୁ ଚାହୁଁଛନ୍ତି। ନମସ୍କାର ସାର୍, ଯାହା ହଉ ଆପଣ ମୋତେ ମନେ ପକେଇଲେ। ଗୋଟେ ରଫ୍ ଡିଜାଇନ୍ ବନେଇବା ପାଇଁ ଝିଅର ଗୋଟେ ଦୁଇଟା ଫଟୋ ଦରକାର। ମୁଁ ମଧୁକୁ ପଠେଇବି କାଲି, ଗୋଟେ ଫଟୋ ସୁଟ୍ର ଦରକାର ଅଛି ଦୁଇ ଦିନ ପରେ। ଲିସାର ସବୁ ଭେରାଇଟିର ଫଟୋ ଅଛି ନା ଆପଣଙ୍କ ପାଖରେ? ଲିଜାର ନୁହେଁ, ଆପଣଙ୍କ ବଡ଼ ଝିଅର। ହ୍ୟାଲୋ, ମୁଁ ଯାହା କହିଲି ଶୁଣିଲନି କି? ଶୁଣୁଛି ନା ଗୁରୁଜୀ ସାର୍, ମୁଁ ଡ୍ରାଇନାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସିଏ ମନା କରୁଛି ନା ସାର୍। ତା ଛଡ଼ା ଆଉ ଗୋଟେ କଥା କ'ଣ କି, ତାର ବାହାଘର ବି ଫିକ୍ସ ହେବାର ଅଛି, ଯଦି ସେମାନଙ୍କ ଘର ଲୋକ ଯଦି ଏସବୁ ପସନ୍ଦ କରନ୍ତି, ଆପଣ ଯଦି କହିବେ ମୁଁ ଲିସାକୁ ପଠେଇବି। ସେ ଡିସାଇଡ୍ କରିବା ପାଇଁ ମୁଁ ଅଛି। ଏ ଲିସା, ତୁ ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲୁ ସେଠି କ'ଣ ଗୁରୁଜୀ ସାର୍ ଥିଲେ କି? ହଁ, ସେ ରିସେପ୍ସନରେ ବସିଥିଲେ। ଜାଲରେ ଫସେଇଦେଲା, ଏତେ କଣ୍ଟ୍ରୋଲରେ ରହିବା ଲୋକକୁ ଜାଲରେ ଫସେଇଦେଲା। ଯଦି ସେ ଫିଲ୍ଡକୁ ଆସିଯିବ ତାହେଲେ ତ ବାସ୍। ତମ ଝିଅ ନା, ଭାରି ଆସିଲା ମିସ୍ ୟୁନିଭର୍ସ, ତୋତେ ମୁଁ ଭଲ ଭାବରେ ପାନେ ଚଖେଇବି। ଗୋଟେ ଦିନ ବି ଏଠି ରହିବାର ଯୋଗ୍ୟ ନୁହେଁ ତୁ, ଘର ଛାଡ଼ି ଚାଲିଯା। ମୋ ଝିଅ ମଝିରେ କାହାକୁ ବି ଆସିବାକୁ ଦେବିନି, ଏ ଘରର ରେଣ୍ଟ ମୁଁ ଦଉଛି। ତୋ ଉପରେ କେତେ ଭରସା କରିଥିଲି, ସବୁ ସର୍ବନାଶ କରିଦେଲୁ ତୁ। ପାଟି ଚୁପ୍ କର, ତମେ ବି ଚାଲିଯାଅ ତା ସାଙ୍ଗରେ। ତମେ ଟିକେ ଚୁପ୍ ହେଇ ରହିପାରୁନ? ଏ ନିଅ, ଏଥିରେ ଆଉ ଟିକେ ଅଛି, ପି ଦିଅ, ଜମା ଛାଡ଼ନି। ମୁଁ କୋଉଠିକୁ ଯିବି ମା?
ମା। ମା, ଏ ପାପିକି କ୍ଷମା କରିଦେ। ବାପା ହାରିଗଲେ, ଜୀବନରେ ଯାହା ସବୁ କରିଛି ସବୁଥିରେ ହାରିଯାଇଛି। ମୋର ଗୋଟେ ଗୋଟେ ପାଦ ବିନାଶ ଆଡ଼କୁ ନେଇଯାଇଛି। ହାରିଗଲେ ଝିଅ, ବାପା ହାରିଗଲେ। ଜୀବନରେ ସେଇମାନେ ଦୁଃଖୀ ଯେ ସବୁବେଳେ ଖରାପ କାମ କରନ୍ତି ନାହିଁ। ଏଇ ସବୁ ଶୁଣିଲା ପରେ ବାପା, ମୁଁ ଏଇଠି କେମିତି ଭିକାରି ବେଳେ ରହିବି? ତମର କିଛି ଜବ୍ ନାହିଁ, ମୋର ବି ନାହିଁ। ଆରେ ମା, ସେ ଆଡ୍ କରିବାରେ ହିମତ ଅଛି ତୋ ପାଖରେ? କୋଉ ଆଡ୍ ବାପା? ଏତେ କଥା ହେଇଗଲା, ଆଗକୁ ଆହୁରି ବିଗିଡ଼ିବାର ଅଛି। ଗୋଟେ ମୌକା ମିଳିଗଲେ ପୁରା ଫାଇଦା ଉଠେଇବାର ଅଛି। ଗୋଟେ ନାରୀର ଶକ୍ତି ଜାଣିନୁ ମା, ତୁ କାହାକୁ ବି ଡରିବୁନି। ଆଉ ତୁମେ ବାପା? ମମି ସାଙ୍ଗରେ, ବାପା ବି ଚାଲିଗଲା ବୋଲି ଜାଣିଦେ। ସେମାନେ ତମକୁ ଏଠି ରଖିବାକୁ ଦେବେନି, ତମକୁ ବି ମାରିଦେବେ। ବାପା କେବେଠୁ ମରିଗଲେଣି ରେ ମା, ଏ ମା ଝିଅ ଆମର କେହି ନୁହନ୍ତି। ଆମେ ଅଲଗା, ସିଏ ବି ଅଲଗା। ମୁଁ ଏବେ କ'ଣ କରିବି ବାପା? ଗୋଟେ ବର୍ଷରେ ଗୋଟେ ଲୋକ କେତେ ପିଇ ପାରିବ? ଏବେ ଏସବୁ ଦେଖିବାକୁ ପଡ଼ୁଛି କେବଳ ଗୋଟେ କାରଣରୁ। ଆପଣ ଏତେ ବର୍ଷରୁ ପିଉଛନ୍ତି, ସେ କଥା ଭୁଲିବେନି। ତମେ କୁଆଡ଼େ ଯାଉଛ? ଆଉ ସେଇଟା ବି ଧଳା ଶାଢ଼ୀ ପିନ୍ଧି। ମୁଁ ଯୁଆଡ଼େ ବି ଯାଏ, ତୋର କ'ଣ ଗଲା? ଏବେ ବହୁତ ରାତି। ଯିବା ପୂର୍ବରୁ ଗୋଟେ କଥା ପଚାରିବି, ମୁଁ କ'ଣ ଭୁଲ କରିଛି? ତୁ ଆଉ ତମ ମା ମୋ ସହିତ ଏମିତି କାହିଁକି କଲ? ମୁଁ ପ୍ରାର୍ଥନା କରିବି ତୁମେ ଆଉ ତୋ ମା ଖୁସିରେ ରୁହ। ଠିକ୍ ଅଛି, ମୁଁ ଯାଉଛି। କୁଆଡ଼େ ଯାଉଛ? ଯିବାକୁ ଦେ ତାକୁ, ଅଲକ୍ଷଣୀ କୁଆଡ଼େ ଯିବ? ଇଆଡ଼େ ସିଆଡ଼େ ବୁଲି ବୁଲି ଏଇ ଘରକୁ ହିଁ ଆସିବ, ସେତେବେଳେ ମୁଁ ତାକୁ ଘରେ ପଶିବାକୁ ଦେବିନି। ମୁଁ ଯାହା କହୁଛି ତା କରିକି ଦେଖେଇବି। ନିଶା ମ୍ୟାଡ଼ାମଙ୍କ ଭଉଣୀ ଆପଣ, କ'ଣ ହେଲା ଆପଣଙ୍କର? ମୁଁ ମ୍ୟାଡ଼ାମ, ବର୍ଷା ଆସିବ, ମୋର ଯିବାର ଅଛି, ମୋର ବହୁତ କାମ ଅଛି ନା। ଭିତରେ କି ନାହାନ୍ତି କି? ଆକାଶ ବାବୁ ନା ଜଣଙ୍କ, ମୋ ପାଖରେ ପଇସା ନାହିଁ। 40 ଟଙ୍କା ହେଇନିଅ। ହଁ ଓକେ, ମୁଁ ଯାଉଛି। ଏକୁଟିଆ ଏ ସମୟରେ? ଇଏ ଷ୍ଟୁଡ଼ିଓ ନା, ଆକାଶ ବାବୁ ନାଁରେ କିଏ? ସାର୍ ବାଙ୍ଗାଲୋର ଯାଇଛନ୍ତି 2 ଦିନ ଛୁଟିରେ। ଓ ଓ, ଗୁରୁଜୀ ନାଁରେ କିଏ? ସେ ବି ଯାଇଛନ୍ତି, ତାଙ୍କ ଘରେ ପାଖରେ। ସେ ସେଇଠି ଥିବେ? ମୁଁ କହିପାରିବିନି, ମୁଁ ଆପଣଙ୍କୁ ପଚାରୁଛି, ଖରାପ ଭାବିବେନି। ବର୍ଷା ଆସିବ ଏତେ ରାତିରେ ଆପଣ? ତାଙ୍କ ଘରେ ଏଇଠି ବହୁତ ଦୂର କି? ଏ ରାସ୍ତାର ଆରପଟରେ ଗୋଟେ ଏଷ୍ଟେଟ୍ ବହୁତ ଅଛି, ସେଠି ପଚାରିଲେ କହିଦେବେ। ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସନ୍ଧ୍ୟାର ଗୋଟେ ଫୋନ୍ କଲ୍ ଗୋଟେ ଝିଅର ଜୀବନ ଆଉ ତା ଫ୍ୟାମିଲିକି ପୁରା ବର୍ବାଦ କରିଦେଲା। ସେଇଥିରେ ଆପଣଙ୍କର କିଛି ଦୋଷ ନାହିଁ ସାର୍, ସେଇଟା ମୋ ଭାଗ୍ୟରେ ଲେଖା ହେଇଅଛି। ସେ ଲକି କଥା ଛାଡ଼, ଏବେ ତମେ ବର୍ଷାରେ ପୁରା ଭିଜି ଯାଇଛ, ତମେ ଏବେ ଗାଧୋଇ ପଡ଼ ଯାଅ, ଏଇ ହେଉଛି ବାଥରୁମ୍। ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କେଉଁଠିକୁ ଯିବି କିଛି ଜଣା ନଥିଲା।
ସେଥିପାଇଁ ମୁଁ ସେସବୁ ତ କହିସାରିଛ। ପ୍ରଥମେ ତମେ ଉଦା ହେଇଛ, ପୋଛି ହେଇପଡ଼। ଯଦି ଜ୍ୱର ହେଇଯିବ ଭଲ କରିବା ମୋତେ ଜଣା ନାହିଁ। ଯାଅ, ରୁମ୍ ସେଇଠି ଅଛି। ଓଦା କପଡ଼ା ମୁଁ ସେଇଠି ରଖିଦେଇଛି। ଆପଣଙ୍କ ଘରେ ଲେଡ଼ିଜ୍ କପଡ଼ା ନାହିଁ କି? କଥା କ'ଣ କି, ଏଠି ଲେଡ଼ିଜ୍ କେହି ନାହାନ୍ତି ତ? ଲେଡ଼ିଜ୍ କପଡ଼ା ଏଠି କିଛି ନାହିଁ, ଆଉ ମୁଁ ତ ଧୋତି ଲୁଙ୍ଗି ବି ପିନ୍ଧେ ନାହିଁ। ତମେ ବି ଆସିବ ବୋଲି ମୁଁ ଭାବିବି ନଥିଲି। ହଁ, ସେ ଆଲମିରାରେ ଗୋଟେ ବରମୁଣ୍ଡା ଆଉ ସାର୍ଟ ବି ଅଛି, ଯଦି ପାରିବ ପିନ୍ଧିଦିଅ। ସେଇଟା ଫିଟ୍ ହେବାର ଚାନ୍ସ ବହୁତ କମ୍, ଯଦି ପାରିବ ପିନ୍ଧିଦିଅ। ୱେଲକମ୍ ଜେଣ୍ଟଲମ୍ୟାନ। ଏ କଷ୍ଟ୍ୟୁମ୍ ମୋଠୁ ଅଧିକା ତମକୁ ଭଲ ଲାଗୁଛି। ଆସ। ଭାତ ଫାତ କିଛି ନାହିଁ, ଏଇ ସ୍ନାକ୍ସ ଅଛି, ଖାଇଦିଅ। ଯାହା ହେଉ ଆଜି ରାତିଟା ମ୍ୟାନେଜ୍ କରିଦିଅ, କାଲି କିଛି ଗୋଟେ ବ୍ୟବସ୍ଥା କରିବା। ଆରେ ବସ। ଦୁଇ ଦିନ ଆକ୍ଚୁଆଲି ଷ୍ଟୁଡ଼ିଓ ବନ୍ଦ ଅଛି, ପ୍ରଡ୍ୟୁସର୍ କନ୍ଫରେନ୍ସ ପାଇଁ ଯାଇଛନ୍ତି କୁଆଡ଼େ। କାମ ଯେତେବେଳେ ଆରମ୍ଭ ହେଇଯିବ ତମ ଟେନସନ୍ ବି ଓଭର ହେଇଯିବ। ଏଇ ଆର୍ଟ ସବୁ ମୁଁ ଟିଭିରେ ଦେଖେ, ଏଇ କାମ ମୋ ଦ୍ୱାରା ହବ ସାର୍? ଜୀବନ ହେଉଛି ଅନମୋଲ, ତାକୁ କାନ୍ଦିକିରି ନଷ୍ଟ କରିବା ଉଚିତ ନୁହେଁ, ଯେତିକି ଦେଖେଇବାକୁ ପଡ଼ିବ। ଆଉ ଏଇଟା ଯଦି ତମ ମୁଣ୍ଡରେ ବସିଗଲା ସକ୍ସେସ୍ ପକ୍କା। ଏଇଠି ଆଉ କିଏ ନାହାନ୍ତି କି? ଗୋଟେ କଷ୍ଟ ନେଇ ତମେ ଏଠିକି ଆସିଛ, ମୋ କାହାଣୀ ଆଉ ଦିନେ ଶୁଣେଇବି, କିଛି ସରି ନାହିଁ, ଆରମ୍ଭ ହେବାକୁ ଯାଉଛି, ଏଇଟା ହିଁ ଭାବ। ମୁଁ ସେମିତିଆ ଆଉ ବାପାଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା? ତମେ ତ ଜାଣିଛ ଯେ ଯେତେବେଳେ ମୁଁ ଛୋଟ ଥିଲି ରେଲୱେ ଟ୍ରାକକୁ ମରିବାକୁ ଯାଇଥିଲି, ସେତେବେଳେ ବାପା ତ ମୋତେ ବଞ୍ଚେଇଥିଲେ। ସେ ଗୋଟେ ଭଲ ବାପାଙ୍କର କର୍ତ୍ତବ୍ୟ କରିଛନ୍ତି ନା? ସେମିତି ମଣିଷଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା? ତାଙ୍କୁ ଭିତରକୁ ନେଇକି ଆ, ଯା ନେଇକି ଆ ତାଙ୍କୁ। Thank you.
हेलो डायना गुड मॉर्निंग गुड मॉर्निंग सर निया कॉफी तमरो अभ्यास कोन मु जानी नै एमिति किछ अभ्यास नै मोरो अरे बसो बसु ना तमो निदकाली केम थिला तमे उठिया पूर्वर मु दीटा काम सार सैलिनी एक तमे कोठी रहिबा पई जागा आमो स्टूडियो को जने आर्टिस्ट रेगुलर आसे करिश्मा तांको सहित तो पेइंग गेस्ट भाबर रहइबो आउ गोटे कथा सेइटा ही बढ़िया तमे कहि परिबो कि तम घर को मु फोन करथिली निशा फोन उठेला आ मु जा सब मागिली से देला मु तम बापा को सहित तो सब कथा आली से बहुत खुशी हेले मु जदि सेमति न करी थांदी से पुलिस रे कंप्लेन दे थांदे मैन मिसिंग पई फाइल हे थाता प्रॉब्लम किसी नहीं पण भी बेकारी टेंशन मु भी डरी जाईतली थैंक यू सो मच सर तम साड़ी ब्लाउज सुखी जाईतिबो गाधेई पड़ी पिंदियो आमे कोठी बाहर को जाई टिफिन करनवा आउ एठी खाइबा को चाहिबो तो काली राती रो रिपीटेशन होबो मु जानिनी आपन को धन्यवाद केमती देबी मु ए सब केमती आपन को फेरेबी 3 पीस ब्रेड 2 चम्मच बटर गोटिए अंडा आउ अध ग्लास खीर ए 22 23 टका हबो तमे काम कला परे रेमुनेशन मिलला परे मते देई दबो आउ कोन ए कार्तिका जोडी रहुतबो सेठी आउ भी लोक थिबे ना बहुत पुरना आर्टिस्ट बहुत फिल्म रे से काम करछि अभिनेत्री कहबा को हेले आजि कालिंग पिलांक ठारु से बहुत सुपर आर्टिस्ट तांको झियो रो झियो होउछि ए करिश्मा आमो फिल्म इंडस्ट्री पई गोटे समुद्र सिए सब बेले तांकर पूजा करिवो एते कहीं लाज करुचु नुआ नुआ बाहेचु कि अजांकर ना गोटे स्वभाव थिला से काहा को भी गोटे नारे डाकु नथिले से समस्त फेमस हे जाउथिले कोठी ओहो मु तो डरी जाई थिली बेसी कथा कहनी जा मो पई खाइबा बाड़ी के आण जाए कि मो पसंद रो खाइबा नै किया म्यूजिक वीडियो ए सब एबे मार्केट रे बहुत डिमांड अछि एमेति खराब गीत बहुत भई होछि मते बहुत ऑफर आसलानी दि तीनटा डायरेक्टर भी मते फोन करलेनी आ ए सब बेकेरा पिला मानु को ही मिलुछि आमर सर जोटा लेखि छै तो परफेक्ट हेलो एठी आसी बसी पड़ झियो माने मो संगे कथा हुओ काली तमानकर कोन काम अछि गंगारा काली गोटे आड अछि अमर काम अछि गोटे आ आजी मोर पूरा छुट्टी अछि नानी खाली गप्प करिबा कोन तोर घर को जिबार नहीं नहीं दादी आज जेबिनि मां को देखिले राग लागु छि काहे के जानि आधा पैसा मार अकाउंट को दे दिए एबे कोन हे छि जानि छ एबे मो मां को गोटे नुवा सहारा मिलि गला बेले बेले निज लोक एमिति बदलि जानती जेते चिंता कले भी उत्तर मिली पारे ना नानी साइनरा स्टूडियो रु आ गोटे नुआ छियो हम घर को आसुची लागुची भलो छियो से आपन ताको मना करिवेनी प्लीज प्रथमे ताको आसीबा को दे मु देखे त से छियोटा केमिति हां आजि मु गोटे कथा कहुची आजि मु चिकन तरकारी करिबी एमिति बढ़िया तयारी करिबी मो पसंद रो खाद्य सहित खाइबो लला इतनी बड़ी इच्छा होती ना ये बूढ़ी को जगह से तो मारी दी होती ये मरी गला पर भी हम छाड़ी बनी बाजे बूढ़ी कोड़ी करो हेलो हाँ गुरु जी मु घर अच्छी
गुड इवनिंग सर। वेरी गुड इवनिंग। अच्छा गंगा कोन एठी रहउची? हां सर, गुरुजी कर एंजल मॉडल होची ये। ये सब एठी रहउचंदी। हां कार्तिका, एई होउची से जियो जा कथा मु कहउतली डाइना। व्हाट्सएप रे आउ फोन रे मु तुम काली कहिथिल ना? ठीक ही होची सर। दादी केमती अछंती? एबे एक्टिंग पैक्टिंग करछन ना नहीं? हां केते बेले केमती प्रोजेक्ट आसे आ चैनल बेले भी डाकंदी। बेहत हमट भी स्ट्रांग होचंदी। सही होउची से जमानार प्लस पॉइंट। सही होउची पुरणा मनर शक्ति। ठीक अछि, ए नुवा प्रेस को काटिबो किंतु काटिकिने मारिबो नै। ओके देन बाय बाय। हां कार्तिका गोटे मिनिट। ये सर कथा कोन कि से झियोर जहाँ दरकार हेबो ताकु कहिबो नै, मते जणैबो, ताकु किछि भी कहिबो नै। आमे ताकु प्रोटेक्ट करिवार अछि, से बहुत भलो झियो। मु भी भलो छी सर। आउ से गंगा से बहुत भलो छी सर। तमे सब मोर अति प्रिय, मु कहा को भूली नै। भीतर को आसन ना सर, गोटे कप कॉफी लला स्पेशल। अरे बिल्कुल नहीं, महारानी भीतर अछन तो ताको सामना को जीवा को मोर साहस नै। गोटे लोक देखली ए फिल्म लाइन रे बोलो आ सेटा होचन आपण। जा हो भगवान मते सब दिन एमति रखितांतु मोर ए इच्छा। सेते बेले कहुथिलु कि एक जने पेइंग गेस्ट आसीबो, से आसीला कि? आसी गले से माने ये होची से छियो तमको जो कहिथिलु पेइंग गेस्ट कोन? ई पुनी गुटे नुआ आसीला। ओहो तमरे ना कोन छियो? डायना। बा सुंदर ना तमरो, हेले जीवन सारा बहुत कष्ट करबा को पड़िबो। तमे डरी जाउनी, तुमे जदि बाहर को जीव ता पूर्वरु मते पचारी के जीव, डरिबनी। ठीक अछि, मु ए दुनिया रो लोक नु हे, बहुत पुरणा जीव रो लोक मु, सब जणा अछि मते। कोन जानी छ तमे? हां जानी छी मते, त सब केछ जड़ा अछि। एमिति जदि आइ को देखा करबा को आसीबो, एमिति कोन खाली हाथ रे आसंती कि? किछि ना किछि त हाथ रे धरि के आसीबा कथा। कहिनी तमको, तमे चिंता करो नानी, संध्या तो हे जाऊ। मु आज जम्मा छाड़बिनी, मोर आज चिकेन तरकारी भी दरकार, मो पसंद रो खाद्य भी दरकार। मो विषय रे तो तू जानिचु ना? नै ना, आस तमको तम रूम देखि दोजी। ए तू बा केते बढ़िया झियोटा, हाँ ना लैला? कौनटा भलो? सुंदरता विषय रे तो तते किछि भी जणा नहि। सुण मौसी, से झियो बयस रे मु भी बहुत सुंदर देखाउतली, बुझला? देखो देखो बेसी हसनी, ता नले खाइबा सब बाहर को पळे आसीबो। हाँ प्रताप सर, मु मिनी हॉल ले अछि, आपण आसीबे टिके? आसो। बढ़िया कथा, कांग्रेचुलेशन, एते शीघ्र है जो मु भाबी नथिले। गोटे काम करो, साड़ी पिंधि मते पांचटा फोटो पठाई दियो। हाँ ता तो मु नेबी, हेले ता पूर्व तुम सहित किछि कथा हबार अछि। कोन को 2 मिनिट तमे आसो तो आगो। नथिला बळे इत्ते घटना घटी गेला नै, मानिबा को पड़िबो तमको। से झियो मजी रास्ता को आसीबार कारण आमे जे। अरे मजी रास्ता रे कोठी अछि? तम पाखरे अछि ना, पंचीबार रास्ता ताकु देखैबा। मु एई चिंता करछि। पूरा ठीक कहिछ डायना, एबे मो झियो परि। ए से सब दरकार नै, एबे सेमिति काहे कि से सब कथा छाड़ो, तम बेंगलोर ट्रिप केमथि हला से कथा। अरे भाई प्रताप, गोटे गरीब पिला गजनी एकदम पतला, ताकु कोनोसी प्रकार एथुरु मुक्त हबार थिला। मु ताकु नेकी गोटे बियर पार्लर को गली, ताकु बियर किनी कि देली, निशा हे गेला पर मते बाइक होई पळैला, मु भी बियर पी कि ट्रेन चढ़िली। हाँ काई हसु छु तू? बहुत सारा बापा को मु देखी छी, हेले तम भली अवतारी बापा मु देखी नै रे भाई। एठी गोटा दीटा दिनस तमको जगिया को पड़िबो, एठी सब जगह तम पई सेफ,
ହେଲେ ଗୋଟେ ଜାଗା ତମ ପାଇଁ ସେଫ୍ ସାଇଟ୍ ନୁହେଁ। ଏଠି କିଛି ଭୂତ ପ୍ରେତ ନାହିଁ, କିନ୍ତୁ ଏଠି କିଛି ଟେକ୍ନିସିଆନ୍ ଫ୍ରିଡମ୍ କ୍ୟାମେରା ରଖିଛନ୍ତି, ଏଇଟା ମୁଁ ଶୁଣିଛି। ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଠି କେବେ ଆସେ ନାହିଁ। କିନ୍ତୁ ଡ୍ରେସ୍ ଚେଞ୍ଜ କଲାବେଳେ ଟିକେ ସାବଧାନ, କାହିଁକି ନା ଗୋଟେ ଛୋଟିଆ କ୍ୟାମେରା ଅଛି, ଏଇଟା ମୁଁ ଶୁଣିଛି। ଲିସା ବି ଏଠିକୁ ଆସିକି ଡ୍ରେସ୍ ଚେଞ୍ଜ କରୁଥିବ ନା? ଟେନସନ୍ ନେବାର କିଛି ନାହିଁ, ତମ ମା ଯେତେବେଳେ ପର୍ଯ୍ୟନ୍ତ ଥିବେ କିଛି ଟେନସନ୍ ନେବାର ନାହିଁ। ଗୋଟେ ମିନିଟ୍। ହଁ ହ୍ୟାଲୋ ମାଲା, କେଉଁଠି ତମେ? ଟିକେ ଫ୍ଲୋର୍କୁ ଆସିବ, ଗୋଟେ ମିନିଟ୍। ହଁ ମାଲା, ଏଠିକି ଆସିଲ। ତମେ ପଚାରୁଥିଲ ନା ହ୍ୟାଣ୍ଡଲୁମ୍ ଆର୍ଟରେ ନିଶା ରହିବ ନା ଆଉ କିଏ ଝିଅ ରହିବ? ସେ ନୂଆ ଝିଅ ଆସିଛି ଡାଇନା, ତାର ଆଜି କ୍ୟାରିୟର ଆରମ୍ଭ, ତୋ ସପୋର୍ଟ ଦରକାର। ତାକୁ ମେକଅପ୍ କରି କଷ୍ଟ୍ୟୁମ୍ ପିନ୍ଧେଇ ଫ୍ଲୋର୍କୁ ଆଣିବ, ଆଜି ଗୋଟେ ଫଟୋ ସୁଟ୍ କରିବାର ଅଛି, ମୁଁ ସେଇଠି ଥିବି। ଓକେ ଏଥିରେ କ'ଣ ନୂଆ କଥା ଅଛି? ସବୁ ଆର୍ଟରେ ସେ ଗୋଟିଏ ହିଁ ଆକ୍ଟର, ତମରି ଗେଲି ଝିଅ। ସାପକୁ କ୍ଷୀର ଦେଇ ପାଳିଥିଲି ମୁଁ। ସବୁର ମୂଳରେ କିଏ ତମେ ଜାଣିଛ? ଏବେ ଏବେ ବ୍ୟାଗ୍ରେ ଯୋଉଟା ରଖିଲ ସେଇଟା। ତୁ ପାର୍ଟି ବନ୍ଦ ରଖ, ଚାଲ ନା ଭାଇ। ତମର ଏତେ ଡେରି ହେଲା, ମୁଁ ଡରି ଯାଇଥିଲି। ଗରମ ପାଣିଟା ପିଇଲା ଆଉ ଟିକେ କଷ୍ଟ ହେଉଛି। ବହୁତ ଭାଗ୍ୟବାନ ତମେ, ଆଉ ନିଜ ଝିଅ ବିଷୟରେ ଟିକେ ବି ଚିନ୍ତା କରନି। ସେ ମହାରାଣୀ ଡାଇନା ନା ବହୁତ ଭଲ ଭାବରେ ବଞ୍ଚିଛି। ମା ମା ଡାକି ଡାକି ମୋ ପଛେ ପଛେ ବୁଲୁଥିଲା, ଏବେ ଦେଖିଲା ବେଳକୁ 100 ଫୁଟ କଟ୍ଆଉଟ୍ରେ ଅଛି। ବାପ ଆଉ ଝିଅଙ୍କୁ ଖାଇବା ଆଉ ପିନ୍ଧିବାରେ କିଛି ଅଭାବରେ ରଖିଥିଲି କି ମୁଁ, ପ୍ରତିଫଳ ପାଇଲି। ଲିସା, ଯାହା ସବୁ ଆମେ ଖର୍ଚ୍ଚ କରିଛୁ ନା, ତାକୁ ବସୁଲ କରିବାର ଅଛି। ମୋର ଯାହା ବି ଆଡ୍ ଆସୁ, ପ୍ୟାଣ୍ଟି ବ୍ରା ସବୁ ଆଡ୍ କରିବାର ଅଛି। ଆରେ ମା, ଏଠିକି ଆସିଲୁ? ଆରେ ମା, ତୁ ମୋ ଉପରେ ରାଗୁଛୁ କି? ତମ ଉପରେ ରାଗିନି ବାପା, ମତେ କାନ୍ଦ ଲାଗୁଛି। ଲଲା, ସ୍ନାକ୍ସ କିଛି ନେଇଆ, ତମ ପସନ୍ଦରେ ଆଣିବି କି? ସେସବୁ ତୋର। ଏ ଝିଅ ଦିନକୁ ଦିନ ଏତେ ଫୁଟଣି ମାରୁଛି। ଏ ଠିକ୍ ଅଛି, କ'ଣ ତୁ କହୁଥିଲୁ? ମ୍ୟାଡ଼ାମ୍, ମୋତେ ବି ଟିକେ ଦରକାର। କୁଆଡ଼େ ଗଲା କୁଆଡ଼େ ଗଲା ତୋର ସେଇ ପୁରୁଣା ୟାର, ମୋତେ ବି ଟିକେ ଆଣିକି ଦେଖା, ତାହେଲେ ଯାଇ ମୁଁ ତତେ ଦେବି ଉସ୍କି ନହେଲେ ପାଣି। ସେ ତ ମୋର, ଆଜି ତୁ କାହା ପଛରେ ବସି ଏଠିକି ଆସିଛୁ କହ? ସିଏ ମୋ ପତି। କ'ଣ ମିଛ କହନି ଜମା ଲଲା, ଦିଅନ୍ତୁ। ଏଇ ସତ କହ, ତୋର ସତରେ ସ୍ୱାମୀ ଅଛି କି? ହେଲେ ମୁଁ କାହିଁକି ଏଠି କାମ କରିବାକୁ ଆସିଥାନ୍ତି? ଦିଅନ୍ତୁ ନା। ହଉ ଶୁଣ ଶୁଣ, କାହିଁକି ଛିଡ଼ା ହେଇଛୁ ବସୁ? କିଛି ଦରକାର ନାହିଁ। ଏବେ ମୁଁ କ'ଣ କହିବାକୁ ଯାଉଛି ଠିକ୍ରେ ଶୁଣ। ପୁରୁଷ ପିଲାମାନେ ସମସ୍ତେ ଭଲ, କିନ୍ତୁ ଜଣାପଡ଼ନ୍ତିନି ସେମାନେ। ସମସ୍ତଙ୍କ ଭିତରେ ଏତେ ଗର୍ବ ଯେ କ'ଣ କହିବି ତମେ। ଗୋଟେ ଝିଅ ଯଦି ହାତକୁ ଆସିଗଲା ତାହେଲେ ଗଲା, କାହାକୁ କେବେ ବି ଭରସା କରିବନି। ମୋତେ ଇଏ ମିଳିଯିବ, ମୋତେ ଇଏ ମିଳିଯିବ କହି କହି ଆମ ପଛରେ ପଛରେ ମରିବା ପର୍ଯ୍ୟନ୍ତ ଆସିବେ ସେମାନେ। ମୋ କଥା ମନେ ରହିଲା ନା ତମମାନଙ୍କର? ସେମାନଙ୍କୁ କେବେ ବି କିଛି ଦବନି, ମୁହଁରେ ଲାଳ ବୋହିବାକୁ ଦିଅ। ଠିକ୍ ଅଛି, ଯାଅ ସବୁ, ସମସ୍ତେ ଶୋଇପଡ଼ିବ। ଲଲା, ମୋ ଖାଇବା ନେଇକି ଆ, ଚିକେନ୍ ଫ୍ରାଏ କରିକି ଆଣିବୁ, ଯା ପାଣି ନେଇକି ଆ। ଚିକେନ୍ ଖାଇକି ପୁଣି ମରିଯିବୁ, ଡର ଲାଗୁଛି ମୋତେ। ଘରେ ବାପା ଅଳ୍ପ ପିଅନ୍ତି,
ମା ତ ସବୁବେଳେ ପିଉଛି, ଆଉ ଏଇଠି ଆସି ଦେଖିଲା ବେଳକୁ ନାନୀ ବି। ମୋ ମା ବି ସେମିତି ଡେଲି ରାତିରେ ଦୁଇଟା ବିୟର ପିଇବ, ନହେଲେ ଅଧା ବୋତଲ ବ୍ରାଣ୍ଡି। ମୋ ଦେଖିବାରେ ବହୁତ ଲୋକ ଆଜିକାଲି ପିଉଛନ୍ତି, ପୁଣି ବହୁତ ଭଲରେ। ଝିଅମାନେ ଯଦି ସବୁବେଳେ ପିଇବେ ଆମ ସମାଜରେ କ'ଣ ଅବସ୍ଥା ହେବ? ଡୁବିଯିବ, ସମସ୍ତେ ଡୁବିଯିବ। ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ମା ମାନେ ଯଦି ପିଇବା ଆରମ୍ଭ କରିଦେବେ ନୂଆ ଜେନେରେସନ ଯେ ଆସିବ ସବୁ ଗଲେ ଭିତରେ। ଗୋଟେ କଥା କହିବି, ମୋର ଝିଅ ପିଲା ନାହିଁ। ଆପଣ ଏମିତି କାହିଁ କହୁଛନ୍ତି ଦିଦି? ଯେଉଁ ସ୍ତ୍ରୀ ଲୋକମାନେ ଭୁଲ କରନ୍ତି ତାଙ୍କ ଭୁଲକୁ ଲୁଚାଇବାକୁ ଯାଇ ପିଇବା ଆରମ୍ଭ କରିଦିଅନ୍ତି। କିଛି ସ୍ତ୍ରୀ ଲୋକ ସବୁକିଛି ହରାଇଦେଲା ପରେ ପିଇବା ଆରମ୍ଭ କରିଦିଅନ୍ତି। ମୋ ଭଳିଆ ଲୋକ ବେଶୀ ପିଉଥିବା ସ୍ତ୍ରୀ ଲୋକମାନଙ୍କୁ ଯଦି ଦେଖିବ ତାହେଲେ ବୁଝିଯିବ ଯେ ସେମାନେ ତାଙ୍କ ଦୁଃଖ ଯନ୍ତ୍ରଣାକୁ ଭିତରେ ଲୁଚାଇ ସମସ୍ତଙ୍କ ସାମ୍ନାରେ ହସୁଛନ୍ତି। ଏମାନେ ସବୁକିଛି କରନ୍ତି। ମାରିଦେବି ତତେ, ଭିତରେ ଭଲ ଥିବା ଲୋକକୁ ହିଁ ବିଶ୍ୱାସ କରିବ। ସ୍ୱାମୀକୁ ଲୁଚାଇ ଅଲଗା ଲୋକକୁ ଭଲ ପାଇବା ସ୍ତ୍ରୀ ଲୋକ ମୁଁ ବହୁତ ଦେଖିଛି। ବହୁତ ଲୋକଙ୍କ ଘରେ ମୁଁ କାମ କରିଛି ନା। ଆରେ ବାପରେ, ଇଏ କି ଆସିଛି? ଆରେ ମୋ ଭାଇ, ଏତେ ଦିନ ପରେ କୁଆଡ଼େ ଯାଇଥିଲ? ବହୁତ ଦିନ ହେଲା ତମ ସହିତ ଦେଖା ସାକ୍ଷାତ ହେଇନି। ହଁ, ମୁଁ ଟିକେ ବାହାରକୁ ଯାଇଥିଲି। କେଉଁଠି? ସାଉଦି ଆରବ। କିଛି କାମ ବାକି ଥିଲା, ସେସବୁ ସାରିକି ମୁଁ ପୁଣି ଫେରି ଆସିଲି। ଯା ହଉ, ବଢ଼ିଆ ହେଇଛି। ଆଉ ପୁଣି ସେ ବାକି ଜିନିଷ ଠିକ୍ ଅଛି ତ? ଏଠି ସବୁ ସେ ପୁରୁଣା ଭଳିଆ ଅଛି। ବେପାର କେମିତି ଚାଲିଛି? ବିଜନେସ୍ ଠିକ୍ ଚାଲିଛି ତ? ସାରା ଟାଇମ୍ ପାୱାର କଟ୍ ହେଉଛି, କିନ୍ତୁ ବିଜୁଳି ବିଲ୍ ପକ୍କା ଟାଇମ୍ରେ ଆସିଯାଉଛି। ପୁରୁଣା ପେନ୍ ତ ଅନ୍ ହେଉନି, ନୂଆ କେଉଁଠୁ ଆସିବ? ସେଥିପାଇଁ ସେ ପ୍ରଡକ୍ସନ୍ ବନ୍ଦ କରିଦେଲି। ପୁରୁଣା ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ବିକିଦେବି। ହଁ, କିନ୍ତୁ ଏ ମୁସ୍ତାଫା କେବେ ହାରିବନି। ଆଜ୍ଞା, ଯେତେ ପାୱାର କଟ୍ ହଉ ନା କାହିଁକି, କିନ୍ତୁ ଝିଅମାନଙ୍କୁ ଏଇଟା ଦରକାର। ଏବେ ମୁଁ କହୁଛି, ମୁଁ କାହିଁକି ଆସିଛି, ୟାର ଗୋଟେ ଆଡ୍ ବନେଇବାର ଅଛି। ସେଦିନ ତମକୁ ମଜାରେ କହୁଥିଲେ, ତମେ ସିରିୟସଲି ନେଇଗଲ କି? ହଁ, ଭାବିନେଲି। ୟାର ନାଁ କ'ଣ ରଖିଛ? ମୁଁ ସେସବୁ କରିଦେଇଛି। ତିନି ଚାରି ଲାଇନ୍ ନାଁ ହେଲେ ଚଳିବ, ଝିଅମାନଙ୍କ ମୁହଁରେ ରହିବ ନା। କିନ୍ତୁ କ'ଣ ନାଁ ଦେଇଛନ୍ତି? ଦୁଇଟା ତିନିଟା ନୁହଁ, ପନ୍ଦରଟା ଅକ୍ଷର। ଅକ୍ଷର? ସିଏ ପୁଣି କେମିତିକା ନା? Yours faithfully under garments। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ମୋର ଏଇ ପ୍ରଡକ୍ଟ ଦେଖେଇ yours faithfully କହିବ ତ? ତା ଆଗକୁ ଆଉ କିଛି ହବ କି ୱିଲିୟମ ସାର୍? କେମିତି ଲାଗିଲା? ୟାଠୁ ଭଲ କ୍ୟାସନ କିଛି ନାହିଁ, ତମକୁ ମାନିବାକୁ ପଡ଼ିବ ରେ ଭାଇ, ଏକଦମ ଝକାସ। ହଁ, କିନ୍ତୁ ଗୋଟାଏ କଥା, ସେଇ ଝିଅ ହିଁ କରିବ। ଆରେ ସେଇ ଝିଅ, ସେ ଯୋଉ ଆଡ୍ କରିଥିଲା ସେଇ ଝିଅ, ତା ମା ଦରକାର ନାହିଁ, ତ ଝିଅ ଦରକାର। କଣ ହେଲା? ଆରେ ତମେ ଯଦି କରିପାରିବନି ତାହେଲେ ମୁଁ ଆଉ କାହାକୁ ଦେଇଦେବି। ନୂଆ ପିଲାମାନେ, ସିଏ ଆପଣଙ୍କ ଟ୍ରେନ, ସବୁ ଜାଗାରେ ତାଙ୍କ ଗୀତ ଚାଲିଛି। ସେ ଗୀତ ଆଉ ଏ ଆଡ୍ ଭିତରେ ସମ୍ପର୍କ କଣ? ବହୁତ ବହୁତ ସମ୍ପର୍କ ଅଛି। ଶୁଣ, ଏ ସବୁ କଥା ତମକୁ ଜଣା ନାହିଁ, ଏ ସବୁ ଗୀତ ବହୁତ ବହୁତ ପୁରୁଣା ଗୀତ ହେଲା, ଏସବୁ କଥା ତମକୁ ଜଣା ନାହିଁ। ଆରେ ଛାଡ଼ ଭାଇ, ସବୁ ତମ ଇଚ୍ଛା। ତାମାନେ ତମେ ଏବେ କୁହ, କେବେଠୁ ଆରମ୍ଭ କରିବା? ଆରେ ମତେ ଗୋଟେ ଦିନ ସମୟ ଦିଅ, ବାକି ସବୁ ମୁଁ ଠିକ୍ କରିଦେବି। ଓକେ, ଗୋଟାଏ ଦିନ, ପୁରା ଗୋଟାଏ ଦିନ। ଆଉ ଗୋଟେ କଥା, ସେ ଯୋଉ ପୁରୁଣା ମୁସ୍ତାଫା ନୁହଁ, ଏବେ ମୁଁ ନୁହଁ, ବୁଝିଗଲ ତ? ହଁ, ନା ବୋଲିବନି। ୟୋର୍ସ ଫେଥଫୁଲି ବ୍ରାଜ୍ ଆଣ୍ଡ ପେଣ୍ଟିଜ୍ ପ୍ରୋପ୍ରାଇଟର ଉସ୍ତାଦ ମୁସ୍ତାଫା ଖାନ। ମ୍ୟାଡ଼ାମ, ଆପଣ ନୂଆ କାର୍ କିଣିଲେ, ଟିପ୍ସ ଦେବେନି? ଓ ଡ୍ରାଇଭର ବାବୁ, ଆପଣଙ୍କ ନାଁ କ'ଣ? ବିୟର ଭିତରେ ଅଛି, କ୍ଲାସ୍ ହେବ ନା ନାହିଁ? ତୁ ନୂଆ ଆସିଛୁ ନା, ତତେ କହି କିଛି ଲାଭ ନାହିଁ। ଗୁଡ୍ ମର୍ଣ୍ଣିଂ। ହଁ, କ'ଣ ଆଡ୍ ବିଷୟରେ କହୁଥିଲେ? କିଏ ଲିସା? ସେ ପୁଣି ଆସିଗଲା? ଗୁରୁଜୀ ତ କିଛି କହିନାହାନ୍ତି ମୋତେ।
ପାରୁ। ଏମିତି ନ କଲେ ତ ହେଇପାରିବନି। ମୋର ଏ ଅବସ୍ଥାର କାରଣ କିଏ ତମେ ଜାଣିଛ? ଡାଇନା ମ୍ୟାଡମ୍, ରାଜକୁମାରୀ, ଏବେ ଏବେ ଷ୍ଟାର ମଡେଲ ହବାକୁ ଯାଉଛନ୍ତି। ଚୁପ୍ ରୁହ, ମତେ ତମ ମୁହଁ ଦେଖିବା ଜମାରୁ ପସନ୍ଦ ହଉନି। ଲିସା, ମୋ କଥା ଟିକେ ଶୁଣ। ନାଇଁ, ଯାଅ ଏଠୁ। ତମେ ମତେ ଏଇ ଅବସ୍ଥାରେ ଦେଖିବା ପସନ୍ଦ କରୁନ ନା? ମତେ ଦିଟା ଜୀବନ ପାଳିବାର ଅଛି, ଗୋଟେ ତମ ବାପା, ଗୋଟେ ମୋ ମା। ଏ ଦୁଇ ଜଣଙ୍କୁ ପାଳିବାର ଅଛି ନା? ଦିଦି ଅଛି, ଦିଦି ଅଛି ନା? ମୋ ସ୍ୱାମୀ ସାର୍, ଥରେ ଭିତରକୁ ଯାଇକି ଆସନ୍ତୁ ନା। ହଁ, ତୁ ଝିଲିକ, ବର୍ଷା ଆଉ ଅର୍ଚ୍ଚିତା ଆଙ୍କ କଥା କହିଲେ ମୁଁ ଭିତରକୁ ଯାଇପାରିବି, କିନ୍ତୁ ଏ ଦୁଇ ଜଣଙ୍କ କଥା ହେଲେ ମୁଁ ଭାଇ ତାଙ୍କ ମଝିରେ ପଶିପାରିବି। ବଡ ଭଉଣୀ ଯେତେବେଳେ ଆସିଲା, ସାନ ଭଉଣୀ ବାଗୁଣୀ ଭଳିଆ ଠିଆ ହେଇଗଲା। ଆରେ ଶୁଣ, ସିଏ କିଏ? ପଇସା ତ ମୁଁ ଦଉଛି, ମତେ କହିଲା ଗେଟ୍ ଆଉଟ୍। ଆରେ ସିଏ ଡାଇନା, ଆମ ନିଶାର ବଡ ଭଉଣୀ। ବଢିଆ ହେଇଛି, ତା ସାନ ଭଉଣୀ ବହୁତ ବଢିଆ। ଦବ କି ମିଳିବ କୋଉ କାମରେ? ମୋ ଆଡ୍ ପାଇଁ ବହୁତ ବଢିଆ ହେଇଛି, ଦୁଇ ଭଉଣୀ ଉପର ତଳ ପିନ୍ଧିବେ। ହଁ, ପଇସା ବାହାର କରିବୁ, ମୁଁ ଜାଣିଛି, ପ୍ରଡ୍ୟୁସର ମାନଙ୍କର ଚରିତ୍ର ଏଇଆ। ସବୁ ଦରକାର ନାହିଁ, ଆମେ ଯାହା ପ୍ଲାନ୍ କରୁଛୁ ସେଇଆ ହବ। ଠିକ୍ ଅଛି। ହଁ, କିନ୍ତୁ ଭିଲିଆନ ସାର୍, ଆପଣଙ୍କ ସାର୍ ନାହାନ୍ତି କି? ସାର୍ଙ୍କ ଆସିଷ୍ଟାଣ୍ଟ ଅଛି ମାଲା, ସେ ବହୁତ ସ୍ମାର୍ଟ, ଦେଖିବାକୁ ବଢିଆ ହେଇଛି, କିନ୍ତୁ କାମ ଭଲ କଲେ ଆହୁରି ଭଲ। ହଁ, ସେମାନେ ସବୁ ଠିକ୍ ଠାକ୍ କରିଦେବେ, ତୁ ବ୍ୟସ୍ତ ହନା। କ'ଣ ଫିଲିକ ଭାଇ, ଏତେ ଡେରି ହେଇଗଲା? ନାଇଁ, ହେଡ଼ ଅଫିସ୍ ଯାଇଥିଲି, ଗୋଟେ ଲିଭ୍ ଆପ୍ଲିକେସନ୍ ଦେବାର ଥିଲା। କ'ଣ ପୁଣି ଆଉଥରେ ଲିଭ୍? ମୁଁ ଥରେ କହିଥିଲି ନା ମୋର ଗୋଟେ ଭଲ ପାଇବା ବିଷୟରେ। ସେ ବହୁତ ସୁନ୍ଦର, ସେ ଗୋଟେ ମଡେଲ, ତାକୁ କେହି ନେଇଯିବା ପୂର୍ବରୁ ମୁଁ ତାକୁ ବାହା ହେଇଯିବା ଦରକାର। ଆରେ ଯଦି ସିଏ ତୋର, ତାକୁ ଭଗବାନ କେବେ ଅଲଗା କରିପାରିବେନି। ଏମିତି ବହୁତ ଦାନା ଅଛି ଯେଉଁଥିରେ ନାଁ ଲେଖା ନାହିଁ। ମୁଁ ତା ସହିତ ଟିକେ କଥା ହେବି। ଠିକ୍ ଅଛି, ତମେ କଥା ହୁଅ, ମୁଁ ମୋ କାମରେ ଯାଉଛି। ମୁଁ ଏଠି ଏକୁଟିଆ ହଇରାଣ ହେଉଛି, ଆମେ ଦୁଇ ଜଣ ତ ଏଠି ଏସ୍ କରିବା। ମୁଁ ତ ବହୁତ ଥର ତମକୁ କହିସାରିଲିଣି, ତମେ କାହିଁକି ବୁଝୁନ? ତମେ ମୋଟେ ଜାଣିନ ମୁଁ କି ଅବସ୍ଥାରେ ଗତି କରୁଛି। ମୁଁ ଜଲ୍ଦି ଛୁଟିରେ ଆସିବି, ମୁଁ ଯାଇକି ତମକୁ ଦେଖା କରିବି, ତମେ ରେଡ଼ି ଥିବ। ତମକୁ ବାହା ହେଇ ମୋ ଘରକୁ ତୁମକୁ ନେଇ ଆସିବି, ଆଉ ଯଦି ତମେ ରାଜି ନ ହେବ ତେବେ ମୁଁ ଆଉ କେବେ ବି ତମକୁ କଷ୍ଟ ଦେବିନି। ଯେବେ ମୁଁ ଯିବି ତମକୁ ଫୋନ୍ କରିବି। ଦେଖନ୍ତୁ, ମୋ ଲାଇଫରେ ବହୁତ ପ୍ରୋବ୍ଲେମ ଅଛି, ମୁଁ ଜାଣିନି କାହାର ଭୁଲ, କିନ୍ତୁ ସମସ୍ତେ ସଫର କରୁଛନ୍ତି। ଯଦି ତମେ ମୋତେ ବାହା ହେଇକି ନେଇଯିବ ତାହେଲେ ମୁଁ ବହୁତ ଖୁସି ହେବି, କିନ୍ତୁ ମୋ ମା, ମୋ ବାପା, ମୋ ବିନା ସେମାନେ ରହିପାରିବେନି। ୱେଟ୍ କରିବା ପାଇଁ ମୁଁ ତମକୁ କହୁନି, ତମକୁ ମୁଁ ଉତ୍ତର ଦେବା ଏତେ ସହଜ କଥା ନୁହେଁ। ତମେ ଭିତରକୁ ଆସ। ମୁଁ ଷ୍ଟୁଡ଼ିଓ ଯାଇଥିଲି। ବସ, ସେଇଠି ଗୋଟେ ଆଡ୍ ଚାଲିଥିଲା। ଜାଣିଛି, କେଉଁ ଏକ ଇନର ଗାର୍ମେଣ୍ଟର। ମୁଁ ଯେତେବେଳେ ଜାଣିଲି ଲିଜା ଅଛି, ମୁଁ ମାଳାକୁ ଦାୟିତ୍ୱ ଦେଇ ପଳେଇ ଆସିଲି। ମୋତେ ଦେଖୁ ଦେଖୁ ବହୁତ ପାଟିକଲା, ତାପରେ ବହୁତ କାନ୍ଦିଲା। ତାକୁ ଏଥିରୁ ବଞ୍ଚାଇବା ପାଇଁ କିଛି ରାସ୍ତା ନାହିଁ କି? ଏସବୁ କଥା ପଚାରିବ କେହି ନାହାନ୍ତି। ତାକୁ ବାହାଘର କରିଦେବା ଉଚିତ, ସେଇ ଠିକ୍ ହେବ। ଏ ମଡେଲ ଗାର୍ଲଙ୍କର ଇଏ ଗୋଟେ ପିରିୟଡ୍, ପ୍ରଜାପତି ଭଳିଆ, ତାହାରି ଭିତରେ ହିଁ ନିଜକୁ ବଞ୍ଚିବାକୁ ପଡ଼ିବ। ଫିଲ୍ମ ଷ୍ଟାର ଭଳିଆ ନୁହେଁ, ତାଙ୍କୁ ତ ସବୁବେଳେ ପ୍ରଡ୍ୟୁସର ମିଳିବେ ହିଁ ମିଳିବେ।
ଦେଖିଲ ସେ ଯଦି ଆଗରୁ ଜାଣିଥାନ୍ତା ଏ ଆଡ଼୍ ପାଇଁ ସେ କେବେ ବି ରାଜି ହେଇନଥାନ୍ତା। ଏବେ କିନ୍ତୁ ସବୁ ଆଡ଼୍ ପାଇଁ ସେ ରାଜି, ବହୁତ ଅସୁବିଧା ସେଥିରେ। ଆମ ବଡ଼ବାବୁଙ୍କ ସାଙ୍ଗରେ ବହୁତ ଡେଞ୍ଜର ଲୋକ ବି ଅଛନ୍ତି। ଏବେ ତୁମକୁ ଘରକୁ ଯିବାକୁ ପଡ଼ିବ ସବୁଦିନ ଭଳିଆ। ସିଏ ଯେତେ ତୁମ ସହିତ ଖରାପ ବ୍ୟବହାର କରୁ ତୁମେ ମୋତେ ସିରିୟସ୍ ନେବନି। ଲିସାକୁ ସେଟେଲ୍ କରିବାକୁ ପଡ଼ିବ। ତୁମର ବହୁତ କିଛି ସେଭିଂସ ଅଛି, ନିହାତି ଦରକାର ପଡ଼ିଲେ ମୋତେ କହିବ, ଡର ନାହିଁ, ତୁମଠୁ ମୁଁ ଫେରେଇ ନେବି। କିଛି ମଲ୍ଟିନ୍ୟାସନାଲ୍ ଆଡ଼୍ ଆସିଛି। ଇଏ ମଲ୍ଟିନ୍ୟାସନାଲ୍ କମ୍ପାନୀ ପାଇଁ ବହୁତ ଡିମାଣ୍ଡ। ତୁମକୁ କିଏ କହିଲା? ହଁ ମୁଁ ଜାଣିଛି, ଗୁରୁଜୀ ପ୍ରତାପକୁ ଷ୍ଟୋରି ବୋର୍ଡ ଦେଖେଇଥିଲେ, ତାଙ୍କୁ ପସନ୍ଦ ଆସିଗଲା। ଓ ଡାଇନାକୁ ବି ବଡ଼ ସାହେବଙ୍କୁ ପ୍ରୋଜେକ୍ଟ ମିଳିଛି କି କହିହେବନି, କୋଟି କୋଟି ଟଙ୍କାର ଖେଳ। ତା ପୂର୍ବରୁ ତାକୁ ଉଠାଇବାକୁ ପଡ଼ିବ ନା ଅଶୋକ? ହେ ଭଗବାନ, କିଛି ଅସୁବିଧା ହେବନି ତ? ନହେଲେ ଗୁରୁ ମୋତେ ପ୍ରଥମେ ମାରିବ, ତାପରେ ସେ କିଛି କଥା କହିପାରିବେନି। ଯଦି ସତ କଥା ଗୁରୁଜୀ ଜାଣିଯିବେ ତାହେଲେ ଷ୍ଟୁଡ଼ିଓ ଛାଡ଼ିକି ପଳେଇବେ। ନୂଆ ନୂଆ ଯେତେବେଳେ ଆସିଥିଲେ ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା, ଆଉ ଏପର୍ଯ୍ୟନ୍ତ ଆମେ ଜାଣିନୁ ଯେ ତାଙ୍କର ଝଗଡ଼ା ହେଇଥିଲା। ଗୋଟାଏ ଗୁରୁଜୀ ଗଲେ ଆଉ ଗୋଟେ ଗୁରୁଜୀ ଆସିଯିବ। ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ଆଇଡ଼ିଆ ଅଛି, ତାଙ୍କ ପାଖରେ ଏବେ କୌଣସି କାମ ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ମାଲ ଅଛି ଆଉ କେଉଁଠି ମିଳିବନି। ହଁ, ୟା ପରେ ବଡ଼ ବଡ଼ କଣ୍ଟ୍ରାକ୍ଟ ଆସିବ, କହିଦେବୁ ସେମାନଙ୍କୁ। ସାର୍ ସାର୍ କିଛି ତ ବୁଦ୍ଧି ଦିଅ ମୋତେ, ମୋତେ ଆଉ ବଡ଼ବାବୁଙ୍କୁ କୂଅ ଭିତରକୁ ଠେଲି ଦିଅ। ଚିନ୍ତା କରନା, ସବୁ ଠିକ୍ ହେଇଯିବ, ତା ପୂର୍ବରୁ ତାଙ୍କୁ କହିଦେବୁ। ହଁ, କ'ଣ କହିଲି ବୁଝିପାରିଲୁ? କ'ଣ ଭାବୁଛୁ? ଯଦି କିଛି ପ୍ରୋବ୍ଲେମ୍ ଅଛି କହିଦେ, ନହେଲେ ମୁଁ ଚାଲିଯିବି। ନାଇଁ ନାଇଁ ସାର୍। ସେ ଅଶୋକର କେତେ ଲକ୍ଷ ଟଙ୍କା ତୁମ ପାଖରେ ଅଛି ଜାଣିଛ କି? ଏ ଷ୍ଟୁଡ଼ିଓ ବି ସେଇ ପଇସାରେ ହେଇଛି, କହିଦେବୁ ସେମାନଙ୍କୁ, କିଛି ଫାଇଦା ନାହିଁ ସେ କଥାରେ। ସେସବୁ ଭାବନି, ମୁଁ ଦେଖିବି, ସତ କହୁଛି ସାର୍, ମୁଁ କରିଦେବି। ବାପା ଆଉ କେତେ ଦିନ ବଞ୍ଚିବ ମା? ଏବେ ମୋ କଥା ସବୁ ଶୁଣିବାକୁ ପଡିବ, ତମର କିଛି ହବନି ବାପା। ମୁଁ ଶୁଣିବି, ନିଶ୍ଚୟ ଶୁଣିବି ମା। ଆସିଗଲି ଝିଅ, ସହରକୁ ଯୁଆଡ଼େ ବି ଯାଅ ସେଇ ଜଣାଶୁଣା ମୁହଁ, ଜାଣିଥିବା ଲୋକ ସବୁବେଳେ ସ୍ପଟ୍ ଲାଇଟ୍ ତଳେ, କେଉଁଠି ପାଦ ଖସିଲା ଜାଣିପାରିଲେନି ମା, ଗୋଟେ ଗୋଟେ ହେଇ ଖସି ପଡ଼ିଲା। ପ୍ରଥମେ ତୋ ମା, ତାପରେ ସମ୍ପତ୍ତି। ଏ କଷ୍ଟରୁ ବାହାରିବା ପାଇଁ ମୁଁ ମଦ ପିଇଲି, ତାପରେ ଆଉ ମୁଁ ବାହାରି ପାରିଲିନି। ବାପାକୁ କ୍ଷମା କରିଦେ ମା। ଏସବୁ ଆମ ପାଇଁ ପରୀକ୍ଷା ବାପା। ବାପା ଲିସା କାହିଁ ବାପା? ସିଏ ସେଇଠି କୋଉଠି ଥିବ ମା, ସେ ଆଉ ପୁରୁଣା ଲିସା ହେଇ ନାହିଁ, ସେ ବହୁତ ବଦଳି ଯାଇଛି। ସେ ଦୁଇ ଜଣ ବହୁତ ଦୁଃଖୀ, ତାକୁ କେବେ ଘୃଣା କରିବୁନି, ତାଙ୍କର ଆଉ ଦୁନିଆରେ କେହି ନାହାନ୍ତି ଆମ ଛଡ଼ା।
ଜାଣିଛି ବାପା, ମୁଁ ତାଙ୍କୁ ରାଗୁନି ବାପା। କାହାର ଶବ୍ଦ ଶୁଣି ମୁଁ ଜାଣିପାରିଲି ଯେ ସେ କିଏ। କେମିତି? ଏସବୁ ଘରେ ଆଉ କିଛି ବି ନାହିଁ। ଯେତେବେଳେ ମୁଁ ଷ୍ଟୁଡ଼ିଓରୁ ଆସୁଥିଲି ମୋତେ ଏଇ ବାସ୍ନା ହେଉଥିଲା। ଏ ଫଟୋ କାହିଁ ଏମିତି ଲଗେଇଛୁ? ଯେ ମୋ କଥା ସବୁବେଳେ ମନେ ରଖିବା ପାଇଁ, ସେଥିପାଇଁ ସେଠି ରଖିଛି। ସେଇ ପେମେଣ୍ଟରେ ଗୋଟେ ମାସ ଘର ଭଡ଼ା ମୁଁ ଦେଲି, ସେଇ ଗୋଟେ ମାସ ପାଇଁ ମୁଁ ଲ୍ୟାପଟପ୍ ବି ବିକିଦେଲି। ଆଉ ବି କିଛି ବାକି ଅଛି, ଇଲେକ୍ଟ୍ରିସିଟି ବିଲ୍ ବି ମୁଁ ଏପର୍ଯ୍ୟନ୍ତ ଦେଇନି, ସେଥିପାଇଁ ତାଙ୍କ ଗୋଡ଼ ବି ଧରିବାକୁ ପଡ଼ିଲା ମୋତେ। ଆଉ ଗୋଟେ ଦିନ ମୋତେ ଆଇଡିଆ ଆସିଲା। ତୁ ତ ମୋତେ ଥରେ ଫୋନ୍ କରିପାରିଥାନ୍ତୁ, ମାର କ'ଣ ହେଇଛି ଏବେ? ସବୁବେଳେ ସେ ନିଶାରେ ରହୁଛନ୍ତି, ଆଗ ଅପେକ୍ଷା ଅଧିକା ହେଇଯାଇଛି। ରାସନ ଅଛି ନା ଘରେ? ହଁ କିଛି ଅଛି, କିନ୍ତୁ ଗ୍ୟାସ୍ ସରିଯିବା ଦୁଇ ଦିନ ହେଇଗଲାଣି। ଲିସା, ବାପା ଏବେ ହେଲ୍ପଲେସ୍, ମା ବି ଏବେ ହେଲ୍ପଲେସ୍ ହେଇଗଲେଣି। ଏଇ ଘରର ଦାୟିତ୍ୱ ଏବେ ମୋତେ ତୁଲାଇବାକୁ ପଡ଼ିବ। ଏବେ ମୋ ପାଖରେ ପଇସା ବି ଅଛି, ଏବେ କିନ୍ତୁ ମୁଁ ଯାହା କହୁଛି ତତେ ଶୁଣିବାକୁ ପଡ଼ିବ, ତତେ ମୋ ସହିତ ରହିବାକୁ ପଡ଼ିବ। ନାନି ଜମା କାନ୍ଦୁନି, ଜୀବନ ମୁଁ କାନ୍ଦିବାକୁ ଦିଏନି। ନାନି ମୁଁ ଜାଣିନି, ଯାହା ମୁହଁକୁ ଆସିଲା ମୁଁ ସେଦିନ କହିଦେଲି, କିନ୍ତୁ ତମେ ଘର ଛାଡ଼ି ଗଲା ପରେ ଆମେ ଗୋଟେ ଦିନ ବି ଶାନ୍ତିରେ ଶୋଇନୁ। କିଛି ଗୋଟେ ଶବ୍ଦ ଶୁଭା ଗଲେ ତାହେଲେ ଶୀଘ୍ର ଯାଇ ଆମେ ସେଠି ଦେଖୁଥିଲୁ, କାଳେ ତମେ ସେଠି ଯାଇ ଆସିଥିବ, ଆଉ ମା ଦୌଡ଼ିକି ବି ଆସୁଥିଲେ। ଆଉ କିଛି ଦିନ ପରେ ଆମେ ଏଠୁ ପଳେଇବା। ଆଉ ମା ଆଉ ବାପା? ସିଏ ବି, ସେ ଦୁଇ ଜଣ ଆଉ ସେ ଅବସ୍ଥାରେ ନାହାନ୍ତି। ନାନୀ ଏତେ ମଦ ପିଇ ସେମାନେ ଏବେ ଅଲଗା ଦୁନିଆରେ ଅଛନ୍ତି। ଆଲକୋହଲିକ ଡିପ୍ରେସନ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ମୁଁ ଏବେ ଡିହାଇଡ୍ରେସନ ସେଣ୍ଟରର ଆଡ୍ରେସ୍ ନେଇଛି, ଆଉ ସବୁ ଆରେଞ୍ଜମେଣ୍ଟ ବି କରିଦେଇଛି, ସେମାନେ ଜଲ୍ଦି ଠିକ୍ ହେଇଯିବେ। ସେହି ଦୁଇ ଜଣଙ୍କୁ ଡିଆର୍ଡି ସେକ୍ସନକୁ ପଠେଇଦେବ, ଆଉ ମୋତେ, ମୁଁ ଅଛି ନା ତୋ ପାଇଁ, ଆଉ ତୁ ମୋ ପାଖରେ ରହିବୁ, ରେଡି ହେଇଯା। ଆମ ଘର ମାଲିକ ଏଇଠି ରୁହନ୍ତି, ସେଇଟା ହେଲା ଆମ ସେକ୍ସନ। ଆ ମୋବାଇଲ ସ୍ୱିଚ୍ ଅଫ୍ ଅଛି କି? କ'ଣ ହେଇଛି? ହଁ ମୁଁ ସ୍ୱିଚ୍ ଅଫ୍ କରିଥିଲି। ଗୁରୁଜୀ ବି ଟ୍ରାଏ କରିଥିଲେ, ସେ ବି ମୋତେ ଫୋନ୍ କରିଥିଲେ। ମା ଆଉ ବାବାକୁ ଡିହାଇଡ୍ରେସନ ସେଣ୍ଟରରେ ଆଡମିଟ୍ କରିଛି, ସେଥିପାଇଁ ଲେଟ୍ ହେଇଗଲା କାର୍ତ୍ତିକ। ଇଏ କିଏ ଜାଣିଛ? ଇଏ ହେଉଛି ମୋ ସାନ ଭଉଣୀ। ମୁଁ ଜାଣିଛି ଲିସା, ବହୁତ ଦିନ ଆଗରୁ ଜାଣିଛି, ଆଉ ମିଶିକି ବି ଆଡ୍ କରିଥିଲୁ। କୁଆଡ଼େ ଗଲା ଆମ ଷ୍ଟାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ? ଡୁପ୍ଲିକେଟ୍ ମାଲ ଅଛି, ଓରିଜିନାଲ ନୁହେଁ ଏଇଟା, ସିଏ ମୋତେ ମୂର୍ଖ ବନେଇ ଦେଲା। ଲଲା ପିଇବାର ଅଛି ତ ତୋର ଗୋଟେ ଗ୍ଲାସ ପିଇ ଦେ, ନହେଲେ ମୋ ପେଟ କାଟିବ। ମୋତେ ଏବେ ଦରକାର ନାହିଁ ମ୍ୟାଡମ, ମୁଁ ଲାଷ୍ଟରେ ପିଇଦେବି। ଦାଦି ଆରମ୍ଭ କରିଦେଲନି? ଆ ବସି ପଡ଼, ଆଜି କ'ଣ କାମ ଅଛି କହ। ଗୋଟେ ଛୋଟିଆ ଆଲବମ୍ ଅଛି। ତାହେଲେ ତ ସେଥିରେ ପ୍ରଡ୍ୟୁସର ହିଁ ହିରୋ ହେଇଥିବ। ସତରେ ଦାଦି? ସେ କ୍ୟାସ୍ ଦେଇଦେଇଛି କି? 5000 ଦେଇଛି। ସୁପର, ଗୋଟିଏ ଦିନ ଥିଲା ନା ତୋର କାମ ସେଠି, ଆଜି ଲୋକଙ୍କ ପାଖରେ କେତେ ଖୁସି। ଆମ ସମୟରେ ମାସ ମାସ ଧରି ସୁଟିଂ କଲା ପରେ ବି ଆମକୁ ପଇସା ମିଳୁନଥିଲା। ଆଚ୍ଛା ମୋତେ ଗୋଟେ କଥା କହିଲୁ, ପ୍ରଡ୍ୟୁସର କିଛି ମାଗୁଥିଲା? ସବୁବେଳେ ମାଗୁଥିଲା। ତୁ କ'ଣ କଲୁ? ମୁଁ ତାକୁ ଏପଟ ସେପଟ କଥା କହିଦେଲି। ହଁ କ'ଣ ଚାଲ ଚଲେଇଲୁ? ମୁଁ ତାକୁ ଏମିତି ବୋକା ବନେଇଦେଲି, ଆଉ କିଛି ନାହିଁ। କ'ଣ ନାନି, ଆପଣ ପରା ଆମ ଗାର୍ଡିଆନ, ଆମେ ବି ଏସବୁ ଶିଖିଯିବୁ। ଏସବୁ ଏବେଠୁ ଶିଖିବୁ ତ ମାରି ପକେଇବି ମୁଁ, ଛାଡ଼। ଆରେ ଇଏ ପୁଣି କିଏ ନୂଆ ଅବତାର କହ? ଇଏ ହଉଛି ଲିସା, ମୋ ସାନ ଭଉଣୀ। ଓହୋ, ଇଏ ତାହେଲେ ଲିସା, ଦୁହିଁଙ୍କ ଝଗଡ଼ା ସରିଗଲା?
ବହୁତ ଭଲ ହେଲା। ଆମର ଏଇ ଜୀବନ ତ ବହୁତ ଛୋଟିଆ, କାହାରି ସହିତ ଝଗଡ଼ା କରିବା ଉଚିତ ନୁହେଁ, ସ୍ପେଶାଲି ଦୁଇ ଭଉଣୀଙ୍କ ଭିତରେ। ଶୁଣ ଲିସା, ତୁମେ ସନ୍ଧ୍ୟାବେଳେ ଗାଧୋଉଛ ନା ନାହିଁ? ହଁ ହଁ ନା, ମୁଁ ଆସିଲା ବେଳେ ଗାଧୋଇକି ଆସିଥିଲି। ତଥାପି ବହୁତ ଦୂର ଜର୍ଣ୍ଣି କରି ଆସିଛ ନା, ରାସ୍ତାରେ କ'ଣ କମ୍ ପଲ୍ୟୁସନ୍ ବୋଲି ଭାବିଛ? ପଲ୍ୟୁସନ୍ର ମିନିଂ ଜଣା ଅଛି ତ? 10th କ୍ଲାସରେ ପଢୁଛି ନା, ମୁଁ ତ କନ ମୁଡ଼ି ଦେବି। ଆଜିର ଲେସନ୍ କ'ଣ? ଗୁରୁଜନମାନେ ଘରେ ଯାହା ସବୁ କଥାବାର୍ତ୍ତା କରନ୍ତି ସେସବୁ ସାନମାନଙ୍କ ଭଲ ପାଇଁ। ଏବେଠୁ ଶିଖିନିଅ, ଝିଅମାନଙ୍କୁ 3 ଗୁଣ ଶିଖିବାକୁ ପଡ଼ିବ। 1, ନଖରୁ ଚୁଟି ପର୍ଯ୍ୟନ୍ତ ଶରୀରକୁ ପୁରାପୁରି ଶୁଦ୍ଧ ରଖିବାକୁ ହେବ। ଦ୍ୱିତୀୟ କଥା ହେଲା, ଆମ ଶରୀରରୁ ସବୁବେଳେ ସୁଗନ୍ଧ ବାହାରିବା ଦରକାର। ତୃତୀୟ କଥା, ଝିଅମାନେ କାହାରି ବି ସହିତ ଜୋର ଗଳାରେ କଥା କହିବା ଉଚିତ ନୁହେଁ। ଏଇ 3 ଗୁଣ ଥିବା ଝିଅମାନଙ୍କର ଯଦି ସୌନ୍ଦର୍ଯ୍ୟ ବି ନଥିବ, ତଥାପି ପୁରୁଷମାନେ ସେଇ ଝିଅମାନଙ୍କୁ ବହୁତ ବେଶୀ ପସନ୍ଦ କରିଥାନ୍ତି। ଅନ୍ୟ ସ୍ତ୍ରୀ ଲୋକମାନେ ବହୁତ ମେକଅପ୍ ହେଇକି ବୁଲୁଥାନ୍ତି ନା। ଗୋଟେ କଥା କହିବି, ରାଉଣ୍ଡ ମୁହଁ, ବଡ଼ ବଡ଼ ଆଖି, କୋରା ଚେରି ଭଳି ଲିପ୍ସ, କିନ୍ତୁ ସେମାନେ ଯଦି ମୁହଁ ଖୋଲିବେ ନା, ଏମିତି ଦୁର୍ଗନ୍ଧ ବାହାରିବ ଯେ ଶୁଣିକି ସମସ୍ତେ ଦୌଡ଼ିକି ପଳେଇବେ। ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଖରେ ଏତେ ଚୁଟି ଥିବ, ଏତେ ସୌନ୍ଦର୍ଯ୍ୟ ଥିବ, ସେମାନଙ୍କ ସାମ୍ନାରେ ଛିଡ଼ା ହେଇଗଲେ ଏମିତି ଦୁର୍ଗନ୍ଧ ବାହାରିବ ଯେ ବାନ୍ତି ବାହାରି ପଡ଼ିବ। ସେମାନଙ୍କ ସାଙ୍ଗରେ ମିଳାମିଶା କଲେ ଜୀବନ ପୁରା ବର୍ବାଦ ହେଇଯିବ। ଜଣେ ଜଣେ ସ୍ତ୍ରୀ ଲୋକ ଏତେ ସୁନ୍ଦର ଥିବେ ଯେ ତାଙ୍କୁ ତୁମେ ଦେଖି ରହିଯିବ, କିନ୍ତୁ ତାଙ୍କ କଥା ଶୁଣିବାକୁ ଦରକାର ଯଦି 2 ଦୂରରୁ ତୁମକୁ ଶୁଭିଯିବ। ଝିଅମାନେ କେୟାରଲେସ୍ ହେବେ ଯଦି ବିପଦରେ ପଡ଼ିବେ। ମୁଁ ତୁମକୁ ଏତିକି କହିଦେଉଛି, ଦୁର୍ଗନ୍ଧ ବାହାରୁଥିବା ଝିଅମାନେ ଘର ପାଇଁ ଭଲ ନୁହନ୍ତି। ଆଜିର ପାଠ ଏଇଠି ସରିଲା। ତମେ କେତେବେଳେ ଶୋଇବ? ମୋତେ ଏଇ ପୁରୁଣା କଥା ସବୁ ବେଶୀ ମନେ ପଡ଼େ। ତମେ ସମସ୍ତେ କିଚେନକୁ ଯାଇ ଖାଇବା ଖାଇଦେଇ ଶୋଇପଡ଼। ଲଲା, ଲିସା, କମ୍। କ'ଣ ହେଲା, ଡ୍ୟାନ୍ସ କରି କରି ଆସୁଛୁ କାହିଁକି? ଦେଖ, ତମେ ଏବେ 4 ପ୍ୟାକ୍ ପି ଦେଇଛ। ଆଉ ଗୋଟେ କଥା, ତମ ପେଟରେ ଯଦି ଜାଗା ଅଛି ତାହେଲେ ମୁଁ ଖାଇବା ନେଇ ଆସିବି। ହ୍ୟାଲୋ, ହଁ ସାର୍, କାର୍ତ୍ତିକ କହୁଛି। ଓକେ, ମୁଁ ରେଡ଼ି ହେଇଯିବି ସାର୍, ଗାଡ଼ି ପଠେଇଦେବେ। କିଏ ଫୋନ୍ କରିଥିଲା ଏତେବେଳେ? ପରଦିନ ଗୋଟେ ଆଡ଼ବାର ଥିଲା, କାଲି କହୁଛନ୍ତି। ଓହୋ, ଡାଇନା, ସେଥିରେ ମୋର ବହୁତ ପ୍ଲାନ୍ ଥିଲା। ଠିକ୍ ଅଛି, କହିଦେଉଛି, ମୋର କାଲି ସୁଟିଂ ଅଛି, ତୁ ଆସେ ନା, ମୋତେ ଯିବାକୁ ଡର ଲାଗୁଛି। ଦେଖିଲୁ? ଡାଇନା, ମୁଁ ଫିନିକ୍ସ କହୁଛି। ମୋତେ ଛୁଟି ମିଳିଗଲା ଆଉ ଟିକେଟ୍ ବି କନଫର୍ମ ହେଇଗଲା। ଏଇ 16 ସକାଳ 11 ପହଞ୍ଚିବି। 2 ଛୁଟି ଅଛି, ମୁଁ ଯେବେ ଫେରିବି ଆପଣ ଥିବେ ନା? ତା ବଡ଼ ଭଉଣୀ ମୋତେ ହଁ କହିଲା ସାଙ୍ଗ। ଯା ଭାଇ, ସେ ତା ଦିଦିର ସେବା କରୁଛି। ଓହୋ, ମୋତେ ତାହେଲେ ଛୁଟି ନେବାକୁ ପଡ଼ିବ। ଏଇଠୁକୁ ଆସିଲୁ? ନାନି, ଏ ଡ୍ରେସ୍ କେମିତି ସୁନ୍ଦର ଦେଖାଯାଉଛି, କହ ନା ନାନି। ତୁ ମୋତେ ସବୁବେଳେ ଭଲ ଲାଗୁ। ଆଚ୍ଛା, ଏଇଠି ବସିଲୁ, କଥା କ'ଣ କି? ଆମ ଦୁଇ ଜଣଙ୍କୁ ଏବେ ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି। ନା ବାବା, ନା, ଏସବୁ ଶୁଣିଲେ ନା ମୋତେ ଡର ଲାଗିବ। ଲାଇଫ୍ ବିଷୟରେ ଯାହା ଶୁଣିଲେ ମୋତେ ଡର ଲାଗୁଛି।
ମୁଁ ତ ବାହାଘର ଫିକ୍ସ କରିଦେଇଛି। ସେଟା କ'ଣ ନିହାତି ଦରକାର? ମା ବାପା ଡିଆର୍ଟି ସେକ୍ସନରେ ଅଛନ୍ତି, 3 ମାସ ପରେ ସେମାନେ ଆସିବେ। ସେଇଟା ମୋ ଦାୟିତ୍ୱ। ଏବେ ତତେ ଏବେ ମୋ କଥା ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ, ଠିକ ଅଛି? କିନ୍ତୁ ନାନି କ'ଣ, ତମ ପୂର୍ବରୁ ମୁଁ କେମିତି? ମୋ ବର୍ଷେ ପରେ, ବାପା ମାଆଙ୍କୁ ସେଟେଲ୍ କରିସାରିଲା ପରେ। ସେ ପର୍ଯ୍ୟନ୍ତ ମୁଁ ବି କିଛି କାମରେ ଲାଗିଯାଉଛି, ଯାହା କିଛି ହରେଇଛି ଆମକୁ ସବୁ ପାଇବା ଦରକାର ନା। ମୋତେ ବି ସେୟା ଲାଗୁଥିଲା, କିନ୍ତୁ ଏବେ ଯଦି ନହେଲା ଫେଲେକ୍ସକୁ ପରେ ଟାଇମ୍ ମିଳିବନି। ଏଇଟା ସତ କଥା, ଫେଲେକ୍ସ ଆମ ବିଷୟରେ ସବୁ ଜାଣିଛି। ଏଇ ମଡ଼େଲ ଯେଉଁ ଅଛନ୍ତି, ଲୋକମାନେ ସ୍କିନ୍ ଆଉ ହୋର୍ଡ଼ିଂରେ ଦେଖିବାକୁ ପସନ୍ଦ କରନ୍ତି, ପୁଣି ଗୋଟେ ରାତି ପାଇଁ ବାହା ହେବାକୁ କାହାକୁ ଭଲ ଲାଗେନି। ଫେଲେକ୍ସକୁ ତୁ ବହୁତ ପସନ୍ଦ, ଇଟ୍ସ ଏ ବିଗ୍ ଥିଙ୍ଗ। ଏଇ ନାନୀକୁ ମୁଁ ପାଗଳ ବୋଲି କହୁଥିଲି। ଠିକ୍ ଅଛି, ତୁ ଏବେ ଗୋଟେ କାମ କର, ଫେଲେକ୍ସକୁ କଲ୍ କର। ମୁଁ ଏବେ କଥା ହେବିନି, ବାସ୍ ତମେ କଥା ହେଇଯାଅ। ତାହେଲେ ଏଙ୍ଗେଜମେଣ୍ଟ ବି ହେଇଗଲା। ସେ ଆଗରୁ ତୁମକୁ ଭଲ ପାଏ, ଆମ ସିଚୁଏସନ୍ ଯାହା ଥିଲା ଛାଡ଼, ନିଜା ବହୁତ ଭଲ ଝିଅ ପେଲେ। ଆପଣ ଜମା ଡରନ୍ତୁନି, ମୁଁ ତାକୁ ବହୁତ ଖୁସିରେ ରଖେ। ବାହାଘର ହାଇଫାଇ ଟାଇପ୍ର ହେଇପାରିବନି, ଆମ ପାଖରେ ଏତେ ପଇସା ନାହିଁ। ଆପଣ ଏବେ ତା ହାତ ମୋ ହାତକୁ ଦେଇଦିଅନ୍ତୁ, ମୁଁ ଏୟାରପୋର୍ଟ ନେଇ ସିଧା ଦୁବାଇ ପଳେଇବି। ଏତେ ବି ଦରକାର ନାହିଁ। ଯାହା ବି ଦେଲେ ପେଟ ପୁରା ଖାଇଲାନି। ଅନୁ ଏଇଠି ବସିଛୁ, ଆ ଏ ତ ଖାଇଦେ ମା। ଆଜି ଆମେ ଲଞ୍ଚ ବାହାରେ ଖାଇବା, ସିଏ ତ ପକ୍କା ବାହାରେ ଖାଇବା। ଜଣା ନାହିଁ ମା, ମୁଁ ତମକୁ କହିଥିଲି ନା ମୁଁ ଏଠି ରହିଲେ କେହି ଗେଷ୍ଟ ଆସିବେନି। ମୁଁ ଯାଇ ଦେଖୁଛି। ଆରେ ୱେଲକମ୍ ୱେଲକମ୍, ତମେ ଆସିବ ମୋତେ ଜଣେଇଲନି, ତମକୁ ଦେଖିଲି ବହୁତ ଖୁସି ଲାଗିଲା। ମୋ ଛୋଟ ଭଉଣୀ ବାହା ହେବାକୁ ଯାଉଛି। ବହୁତ ଭଲ କଥା, ଅଧିକା କଥା ହେବା ପୂର୍ବରୁ ଆଗ ମୋ ଗେଷ୍ଟ ସହିତ କଥା ହୁଅ। ଅନୁ, ହଁ ବାପା, ଆ ତମେ ଜାଣିଛ ଇଏ କିଏ? ଜାଣିଛି, ଅନୁପମା, ଆପଣଙ୍କ ଝିଅ ଯିଏ ବୋର୍ଡିଂ ସ୍କୁଲରେ। ଏକ୍ଜାକ୍ଟଲି, କାଲି ପଳେଇବ। ଏଠୁ ଆସିଲ, ମୋତେ ଚିହ୍ନିଛ? ଆମେ ଦୁଇ ଜଣ ଗଲା ପରେ ବାପାକୁ ପଚାରିଦେବ, ଠିକ୍ ଅଛି? ଇନ୍ଭିଟେସନ୍ ଆସିଯାଇଛି ସାର୍, ପ୍ରଥମ କାର୍ଡ଼ ଆପଣଙ୍କୁ ଦେବି ବୋଲି ଭାବିଛି, ଆପଣ ଆମ ଈଶ୍ୱର ସେଇଥିପାଇଁ। ହେ ଭଗବାନ, ଭଗବାନ ତମର ମଙ୍ଗଳ କରନ୍ତୁ। ଅନୁକୁ ବି ସାଙ୍ଗରେ ଆଣିବେ? ହଁ ନିଶ୍ଚୟ। ଅନୁ ତୁମେ ବି ଆସିବ, ହେଲା? ଓକେ ସାର୍, ପରେ କଥା ହେବା। ଆଉ ଗୋଟେ କଥା, ପରଦିନ ଠାରୁ ବାହାଘର ସରିବା ପର୍ଯ୍ୟନ୍ତ, ବର କନ୍ୟାକୁ ନେଇଯିବା ପର୍ଯ୍ୟନ୍ତ 24 ଘଣ୍ଟା ଯାଏ ମୁଁ ଆଉ ମୋ ଗାଡ଼ି ତମକୁ ସମର୍ପଣ କଲି। ଡାଇନା, ସାଇନା ରୁମ୍ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଡାକିବୁ, ଆମେ ସେଇଠିକୁ ଯାଉଛୁ ଏବେ। ଓକେ ଫାଇନ୍, ଗୁଡ୍ ଲକ୍। ମନୁ ଚାଲ। ଇଏ କ'ଣ ଭାଇ, ଗୋଟେ ଆଡ୍ ପାଇଁ ଏତେ ବିଲ୍? ଏଇ ଆଡ୍ରେ ଝିଅମାନେ ତ ଏ କଷ୍ଟ୍ୟୁମ୍ ପିନ୍ଧି ନାହାନ୍ତି। ହିରୋଇନ୍ ଆଉ ତା ସାଙ୍ଗମାନେ 12 ଥର କଷ୍ଟ୍ୟୁମ୍ ଚେଞ୍ଜ କରିଛନ୍ତି, ମୁଁ କ'ଣ କରିବି? ତୁ ଏ ସଂସ୍ଥା ବନ୍ଦ କରିଦେବୁ। ତେବେ ମୁଁ ଆଉ କାହାକୁ କଷ୍ଟ୍ୟୁମ୍ ପିନ୍ଧିବାକୁ ଦେବିନି। ଆସ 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 ଆସ। ନମସ୍କାର ଆକାଶ। ନମସ୍କାର, ନୂଆ କନ୍ୟାକୁ ଟିକେ ଦେଖି ଦେଖି ଆମେ ଇନଭାଇଟ୍ କରିବାକୁ ଆସୁ। ସେ ଜଣା ଥିଲା ଆପଣ ସମସ୍ତେ ଇନଭାଇଟ୍ କରିବାକୁ ଆଉ କେହି ନାହାନ୍ତି। କେବେଠୁ ଆସିବି ସେ କଥା କୁହ। ମୋତେ ଆଶୀର୍ବାଦ ଦିଅନ୍ତୁ ସାର୍। ଭଗବାନ ତତେ ଭଲରେ ରଖନ୍ତୁ, ମୋର ସବୁ ଆଶୀର୍ବାଦ ଶୁଭକାମନା ତୋ ସହିତ ଅଛି।
केही नाहांति बोली केबे चिंता करिबुनी मु अछि ना थैंक यू आकाश बाबू सेई टेक्सटाइल यार्ड रो मालिक किरण सर अशोक सर एटी कोडी थिबे ताकु भी इनवाइट कर दियो हां ठीक अछि साधु भाई काली टू बरकनिया जीवा पर्यंत मु संगरे रही हो ठीक अछि हमें आछु एबे ठीक अछि ठीक अछि बहुत भलो जे दिटा ना पड़ बाबू के कहला मोर सुगर अछि सारी रविवार आरो बाघर अच्छा अमर आउके नहांती इनवाइट करियो को आपण समस्त आसी के आको आशीर्वाद देबे आपण मन निश्चय आसीबे हां आमे तीन जण आसीबो या परे जहां दरकार मत कहिबो से जहां भी हो ठीक अछि थैंक यू सर ओके बाय पापा माँ इनविटेशन पूरा प्रिंट हो जाए मु भाबिली कि आपण मानक भी देखे देबी आउ जीवन रे केबे विषय विषय छुइबी नि मा मु जानि छी किंतु ए कोर्स कंप्लीट करे पड़िवो फादर स्ट्रिक्टली पूर्वरु कहि दे छेंदी बाहागर पई केवल तमे दि जणो से विषय चिंता करनी बापा खाली आपण दि जण कर आशीर्वाद दरकार बाहागर पई चर्च रे पहुचिबे तापरे संगे संगे आपण पळे आसीबे तापरे जीवन रे केबे भी मद पीबेनी तमकु भी आमा साथ दबा को पड़िवो मा केमिति अछन तमरो बापा ओ मा बहुत इम्प्रूवमेंट हेछि फादर थैंक यू सो मच आज कलि ए दुनिया रो सबठरु बडो शत्रु होउछि मद आज कलि महिला माने भी मद रो शिकार होउछन्ते बहुत किछि भुलिबाकु हबो मा आमे ए सब पिउछु अनेक महिला माने एक कथा कहन्ते जीवन रे जहां भी हि जाउ मा तमे ए सब रास्ता रे केबे जीवनि थैंक यू फादर ईश्वरंक आशीर्वाद तुम साथ अल्प किसी है फेलेक्स को गोटे कार्ड देखा पड़ो हाँ से काली है जीवो। ठीक अच्छे मुझे जाऊँ कौन है नानी गुरुजी को देखा कर चुपचाप आसे बहुत कम अच्छी किसी सुना और किसी टंका तमे जदि घरे था तो मु सेड जाई दी था करिश्मा घरे बहुत नियम कानून अछि तो सेहिति पई एठी के तुमको डाकिली तमे नियो आ डर नै जमा ए सबुर हिसाब रहइबो तमे भूल बुझिबो नै तम भौनी जने भलो अकाउंटेंट किछि पीबो कॉफी हां ठीक अछि तमे निजे बनै दियो मते भी दरकार जाओ एपट अछि किचन जाओ यदि किछि न पाइबो मते कहिबो मु देखै देबी एकदम पक्का सर अपन को मो नानी पसंद की आको पसंद कुआ जाय नै एक प्रकार सम्मान सह आको देखिले बहुत खुशी लागे मते कोन नानी को
କିଛି ଖୋଲିକି କହିଲା ଭଳିଆ ପିଲା ସେ ନୁହେଁ, କିନ୍ତୁ ତା ବ୍ୟବହାରରୁ କିଛି ଜଣାପଡ଼େ। ସେ ଖୋଲିକିରି କହିଲେ ବି ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ତ ମୋ ସ୍ତ୍ରୀ ବିନା ଝିଅ ସହିତ ଏମିତି। ଏତିକି ଠିକ୍ ଅଛି ସାର୍, ବାକିଟା ମୁଁ ଦେଖିନେବି। ଏ ଟେନସନରେ ବାହାଘର ଭିତରେ ସେସବୁ କିଛି କରନି, ଯାହା କରିବ ସାବଧାନରେ। ଯେତେବେଳେ ତମେ ବାହାଘର କଥା କହିଲ ମୋତେ ଭାରି ଡର ଲାଗୁଥିଲା, ଏମିତି ଟାଇପ୍ର ଝିଅ କେମିତି ବାହା ହେଇପାରିବେ। ହେଲେ ତମକୁ ଆଉ ଗୁରୁଜୀଙ୍କୁ ଦେଖିଲା ପରେ ମୋର ସବୁ ଡର ଚାଲିଯାଇଛି। ଏଇସବୁ ଗୋଟେ ପ୍ରଫେସନ୍ ଲିଜା, ଆମେ ଆମର ଦାୟିତ୍ୱ ନେବା ଦରକାର, ବେଶୀ କରି ଝିଅମାନେ। ଯେତେବେଳେ ମୁଁ ବାହାଘର କଥା ଭାବୁଛି ନା, ସେତେବେଳେ ମୁଁ କେବଳ ଗୋଟେ ଛୁଆ କଥା ଭାବୁଛି, କିନ୍ତୁ ଜାଣିଛ ମୁଁ କ'ଣ ଭାବୁଛି? ନିଶ୍ଚୟ ଦୁଇଟା ହେବା ଦରକାର, ଯେମିତି ଆମ ଭଳି। ଠିକ୍ କହିଲି ନା ନାନୀ? ହଁ, ନିଶ୍ଚୟ ହେବା ଦରକାର, ସେଥିରେ କିଛି ଭାବିବାର ନାହିଁ। ଆକାଶ ବାବୁ ଷ୍ଟୁଡ଼ିଓରୁ ଅଛନ୍ତି। ହ୍ୟାଲୋ ଆକାଶ। ହଁ ହଁ, ମୁଁ ଆସିଯିବି। ଓକେ ବାଏ। କଥା କ'ଣ ନାନୀ? କାଲି ମୋତେ ଷ୍ଟୁଡ଼ିଓ ଯିବାକୁ ପଡ଼ିବ, କିଛି ନୂଆ ପ୍ରୋଜେକ୍ଟ ଅଛି। ହଁ, ମୋତେ କାହିଁ ଲାଗୁନି ଆଉ କିଛି କଥା ହେଇପାରେ। ମୁଁ ଭାବୁଛି ସେ ଆମକୁ କିଛି ପଇସା ଦେବ ବୋଧେ। ଭାବିଥିଲି ଆମ ପାଇଁ କେହି ନାହାନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ନା। ତୁ ବହୁତ ଲକି ଗାର୍ଲ ଲିସା, ଭଗବାନ ସବୁବେଳେ ତୋ ସହିତ ରହିବେ। ମଝିରେ ଲିସା ସବୁ କାମ ପାଇଁ ରାଜି ହେଇଗଲା, ସେ ବଦମାସ ଲୋକମାନେ ଏଇସବୁ କାମ କରିଛନ୍ତି, ଭଗବାନଙ୍କ ରାଣ ମୁଁ ଏସବୁ ଜମା ଜାଣିନି। କିନ୍ତୁ ମୋତେ ଏସବୁ ଆପଣ ମୋତେ କେମିତି ଦେଖାଉଛନ୍ତି? ଆକାଶ ବାବୁ ପ୍ଲିଜ କହିଦିଅନ୍ତୁ। ମୋର ସେତେବେଳେ ଟାଇମ୍ ଖରାପ ଥିଲା, ଯେତେବେଳେ ମୁଁ କିରଣ ଆଉ ଅଶୋକ ସହିତ ତାକୁ ଭେଟ କରାଇଥିଲି, ସେମାନେ ମୋତେ ବହୁତ ସାହାଯ୍ୟ ବି କରିଛନ୍ତି, ମାନୁଛି ମୁଁ। ତମେ ଜାଣିନଥିବ ମୋର ବହୁତ ପ୍ରୋବ୍ଲେମ୍ ଅଛି, ଗୋଟେ ବଡ଼ ଏମାଉଣ୍ଟ ମୁଁ ଲୋନ୍ରେ ଅଛି, ସେଥିପାଇଁ ଏଇ ଷ୍ଟୁଡ଼ିଓର ଗୋଟେ ବଡ଼ ପାର୍ଟନରସିପ୍ ତାଙ୍କ ନାଁରେ ବି ଅଛି, ଏବେ ମୋ ମୁଣ୍ଡ ତାଙ୍କ ପାଦ ତଳେ ରହିଛି। ଆପଣ ମୋତେ ଏସବୁ କଥା କାହିଁ କହୁଛନ୍ତି? ମୁଁ କିଛି କରିପାରିବିନି ଝିଅ, ତାଙ୍କର ଗୋଟେ ବଡ଼ ସର୍ତ୍ତ ଅଛି, ତମର ଆଜିର ଷ୍ଟାଟସ୍ର କାରଣ ସେମାନେ ଦେଇଥିବା ହ୍ୟାଣ୍ଡଲୁମ୍ର ଆର୍ଟ ପାଇଁ। ବାପା ମା ଡିଆଇଡେକ୍ସନ ସେଣ୍ଟର୍ ଅଛନ୍ତି, ତାଙ୍କ ଦାୟିତ୍ୱ ନେବା ପାଇଁ ମୁଁ ଏକୁଟିଆ ଅଛି, ଆପଣଙ୍କ ଯାହା କଥା ସିଧା କୁହନ୍ତୁ। ଲିସାର ଭିଡ଼ିଓ କ୍ଲିପ୍ ଆଉ ଫଟୋ ସେମାନେ ତମକୁ ଦେବେ, କିନ୍ତୁ କିନ୍ତୁ କ'ଣ?
गुरुजी फोन करछनी साइलेंट हेलो सर हां कार्तिका प्रताप कहूची यस सर कार्तिक कहूची बाघर परे भौनी थकी करी सोई पइला ना कोनो फोन टा भी स्विच ऑफ करछी से एठी नाही सर सेठी नाही नाही बाघर परे से फेरी ना दी सर तमने से कुआड गला लिसा फेलिक्स से सहित गला हरी कहूतला कि मम्मी और पापा को डीआईडी सेंटर रे छाड़ीबा पई डॉक्टर कहूतले सेमान को ट्रीटमेंट कंटिन्यू करबा पई नहले ता घर को फेरी जाइथे परे किंतु सेठी तो केही नाहंती ना हां ठीक कथा सेठी तो केही नाहंती जदि से फेलिक्स घर को ना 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 सेमते हि परिबोनी मु जाई कि देखु छी सर नहीं मु जेबी इमरजेंसी किछ अछि कि सर काम कथा किछ है कि सर हां सही भलिया तमो डाइना जदि रेडी अछि आ गोटे पार्टी हमें सब जानि छी सर से तो केबेठर रेडी अछि सर अनुपमा को से पसंद आसीबो सेटा डाउट थिला सर मु भी कथा है छी जियर बहुत पसंद हां भी कहि देला भगवान अछंदि ना सर तमो भलिया देवी जोंठी थिबे हां तो निश्चय होबो ना लोक माने सब हम खराब कथा चिंता करंदी किंतु आपण गोटी लोक सारे ए कांतो नहीं हेलो डायना डायना कबाट तो सब खोला अछि ई कुआड़े गला डायना तुमको पसंद कर दिला मो झियो भी राजी थिला तुम्हें कौन कोलो डायना कौन कोलो Sorry, my dear, forgive my sins, nothing for sale, but my soul, my body is lost, beauty gone. Heart is lost, except my soul. My soul is for sale. Come to these clouds. Take me